चक्षुर्मिलितं येन तस्मै श्री गुरुवे कृष्णपृष्ठाय भूतले श्रीमते भक्तिवेदान्त स्वामिनिति नामिने नमस्ते सारस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे नमो विष्णु पदाय कृष्ण पृष्ठाय भूत श्रीमते गौर गोविंद स्वामी निति नामिने नमस्ते सारस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे हे कृष्ण करुणा सिंधु दीनबंधु जगत्पते भूपेश गोपिका कांत राधा कांत नमस्तुते तप्त कांचन गौरांगी राधे वृंदावनेश्वरी दुशोभानुसुते देवी प्रणमामि हरि नमो महाप्रधानाय कृष्ण प्रेम प्रदाय कृष्णाय कृष्ण चैतन्य गौरवी से नमो नमः मंत्रपदभ्यश्च कृपा सिंधुभ्यैव च पवितानां पावनेभ्यो वैष्णवेभ्यो नमो नमः जय श्री गुरुदेव जय श्री प्रभुपाद। आमर क्लास सेकेंड अध्याय बुद्धि योग आज फिनिशिंग दबा बुद्धि योग ऑलरेडी आम एक्सप्लेन करिचे बुद्धि योग अर्थ होची कार्य करिवो बुद्धि सहित सरल भाषा कहिले बुद्धि सब प्राणी अल्प बुद्धि अच्छी जीव जो ये तार चौराश लक्ष चक्र रुए धीरे धीरे तार बुद्धि वो विकसित हुए देख पशु पक्षी बुद्धि अच्छी लक्ष्य कर गोटे गाईटे जास्तार देख ला गोटे अबस्ट्रक्शन किसी क्या गोटे सन्द जा देख ला आ गए सन्द क्या अच्छे डरिया बाट काढ़ पड़ेगा तफात हो मनुष्य शरीर जो जीव प्रवेश करे
ସେତେବେଳେ ଏ ଶରୀରଟା ମନୁଷ୍ୟ ଶରୀରଟା ଏପରି ତିଆରି ହେଇଛି, ଏ ଶରୀରର କନଷ୍ଟ୍ରକ୍ସନ୍ ଏପରି ଦିସ୍ ବଡି ଇଜ୍ ଏ ମେସିନ୍, ସେ ମେସିନ୍ ଏପରି ତିଆରି ହେଇଛି ତାହା ଗୋଟେ ସଡନ୍ ଏକ୍ସଟେଣ୍ଟକୁ ବହୁତ ଉର୍ଦ୍ଧ ଉଠିପାରିବ। ତା ଯେଉଁ ବୁଦ୍ଧି ଅଛି ସେ ବୁଦ୍ଧି ବଳରେ ସେ ବହୁତ କିଛି ବାହାର କରିଛି ମନୁଷ୍ୟ, କିନ୍ତୁ ପ୍ରାଣୀଟି ତା ବୁଦ୍ଧି ଅଛି, କିନ୍ତୁ ସେଇ ବୁଦ୍ଧିଟି କେବଳ ଆହାର ନିଦ୍ରା ଭୟ ମଧ୍ୟ ଏହା ଚାରି ଭିତରେ ଯାହା ବି ତାର ବୁଦ୍ଧି ଅଛି ଯାହା ବି ଏଇ ଚାରୋଟି ବସ୍ତୁ ଭିତରେ ସେ ରହୁଛି, ଏମିତି ଖାଇବି। ତେଣୁକରି ଧର୍ମ ଜ୍ଞାନ ଭଗବତ ଗୀତା ଭାଗବତ ଯେକୌଣସି ସୋ କଲ୍ଡ ଅଦର ସ୍କ୍ରିପ୍ଚର୍ସ ଦେ ଆର୍ ନଟ୍ ମିଟ୍ ଫର୍ ଆନିମଲ୍ସ, ବିକଜ୍ ଆନିମଲ୍ସ ଦେ ୱିଲ୍ ଗୋ ବାଇ ଦ ପ୍ରୋସେସ୍, ଓନ୍ଲି ହ୍ୟୁମାନ୍ ବିଙ୍ଗ୍, କେବଳ ମନୁଷ୍ୟ ଆହାର ନିଦ୍ରା ଭୟ ମୈଥୁନ ସାମାନ୍ୟମ୍ ଏତତ୍ ପଶୁ ହିଁ ନରାଣ ଧର୍ମ ହି ତେଷାମ ଅଧିକ ବିଶେଷ ଧର୍ମେନ ହିନ ପଶୁ ବିଷମ। ତେଣୁ ଧର୍ମ ଜ୍ଞାନ କେବଳ ମନୁଷ୍ୟ ହିଁ ଦେଇଛି, ଅନ୍ୟ କୌଣସି ପ୍ରାଣୀକୁ ଦେଲେ ହବନି, ସେ ଶିଖିବେନି। କ'ଣ ଟିକେ ଶିଖି ଦେଇଥିଲୁ ତାକୁ ସେଠି ରାମ ରାମ ସୁଆଟେ ରାମ ରାମ କହୁଥିବ, ସେ ଜାଣି ଶୁଣି କହୁନି, ତା ରେଜଲ୍ଟ ସେ ପାଇବ ସେ ଜାଣିଶୁଣି ରାମ ରାମ କରୁ ନା, ସେ ଜାଣିଶୁଣି କରୁ ନ ଜାଣି କରୁ ରାମ ରାମ ରେଜଲ୍ଟ ପାଇବ ସେ। କିନ୍ତୁ ମନୁଷ୍ୟଟି ଠିକ ସେମିତି ଜାଣି ଜାଣି କରୁଛି ତ ଭଲ କଥା, ନ ଜାଣି କଲେ ରେଜଲ୍ଟ ପାଇବ। କିନ୍ତୁ ଯେଉଁମାନେ ମନୁଷ୍ୟ ଗୋଟିଏ ପ୍ରାଣୀ ସେ ତା'ର ଏପରି ବୁଦ୍ଧି ତାକୁ ଦିଆହେଇଛି, ସେ ସବୁକିଛି ଜାଣିପାରିବ ଏବଂ ସବୁକିଛି ବୁଝିପାରିବ ଏବଂ ତଦନୁଯାୟୀ କ୍ରିୟା କରିପାରିବ। ଏବଂ ଦେଖିବ ତାରି ଫଳରେ ଆଜି ଏତେ ଜିନିଷ ତୁମେ ଦେଖୁଛ ସମାଜରେ କିଏ ବାହାର କରୁଛି, ମନୁଷ୍ୟ ବାହାର କରୁଛି ନା, କି ଅନ୍ୟ ପ୍ରାଣୀ କ'ଣ ବାହାର କରୁଛନ୍ତି, ଯେଉଁ ଦେଖୁଛ ବେଳେବେଳେ ଗୋଟେ ନ୍ୟୁଜ୍ ପେପର୍ରେ କି ୱାର୍ଲଡ ମ୍ୟାଗାଜିନ୍ରେ ଦେଖାଉଥିବ ଗୋଟେ ଗରିଲା କିଆ କ'ଣ ଗୋଟେ କୁକୁରଟେ କି ଛେଳିଥିଲେ କି ମେଣ୍ଢାଟେ ତାକୁ ଗୋଟେ ଭଲ ଚଷମା ପିନ୍ଧି ଟାଏ ପିନ୍ଧେଇକିନା ବସେଇ ପିନ୍ଧି, ତାମାନେ ଦିନ ଆସିବ ଗରିଲା ବି ଆମ ଭଳିଆ ହେଇଯିବ ଭୌତିକବାଦୀଙ୍କର ଚିନ୍ତାଧାରା। ଆମେ ବି ଦିନେ ଗରିଲା ଥିଲେ, ଆମେ ବି ଦିନେ ଗରିଲା ଥିଲେ, ଏବେ ଏପରି ହେଇଯାଇଛେ, ଏବେ ଯୋଉ ଗରିଲା ସବୁ ଅଛନ୍ତି ସେ ବି ଭବିଷ୍ୟତରେ ଗଲେ କିନ୍ତୁ ସେ ଜାଣିନାହାନ୍ତି ସେ ଗରିଲାଟି କିଛି ଦିନ ପରେ ତାର ମୃତ୍ୟୁ ହବ ଏବଂ ଗରିଲା ପରେ ତାପରେ ପ୍ରକୃତିର ନିୟମ ଅନୁସାରେ ସେ ତାର ଶରୀର ଲାଭ କରିବ ଏବଂ ମନୁଷ୍ୟ ମଧ୍ୟ ତାର ପ୍ରକୃତିର ନିୟମ ଅନୁସାରେ ଆମର ନିୟମ ଯାହା ରହିଛି ବା ବୃତ୍ତି ଆମେ ପଡ଼ିବାକୁ ଆସିବ ଜମ ଜମ ବାପି ସ୍ମରଣ ତେତେ କହିବ, ମୃତ୍ୟୁ ସମୟରେ ମନୁଷ୍ୟ ଯେପରି ଚିନ୍ତା କରିବ ସେଇ ଅନୁସାରେ ତାକୁ। ତେଣୁକରି ମନୁଷ୍ୟ ପାଖରେ ଧର୍ମ ଜ୍ଞାନ ଅଛି, ମନୁଷ୍ୟକୁ ଧର୍ମ ଜ୍ଞାନ ଦିଆଯାଏ ଆଉ କାହାକୁ ଦିଆଯାଏ, କାହିଁକିନା ସେମାନଙ୍କର ସେ ଚେତନା ନାହିଁ ତାକୁ ବୁଝିପାରିବେ। ତ ମନୁଷ୍ୟର ଯେଉଁ ଉଚ୍ଚ ବୁଦ୍ଧି ଅଛି ସେ ବୁଦ୍ଧି ବଳରେ ସେ ଧର୍ମ ଜ୍ଞାନକୁ ବୁଝିବ ଏବଂ ଅଙ୍ଗୀକାର କରିବ, ଆଚରଣ କରିବ ଏବଂ ଶେଷରେ ଭଗବାନଙ୍କୁ ଲାଭ କରିବ। ଜୀବନ ସବୁ ଦୁଃଖ ଗୁଡ଼ିକ ଶେଷ ହବ ନାହିଁ, ଜୀବନ ଯେଉଁ ଦୁଃଖ ଅଛି ସବୁ ତା କେମିତି ଶେଷ ହବ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ବ୍ୟାଧି ବିଭିନ୍ନ ରୋଗ ଅଛି କେମିତି କେମିତି ଭଲ, ଯେତେ ପ୍ରକାର ରୋଗ ଅଛି ସମାଜ ମନୁଷ୍ୟ ସମାଜରେ କେମିତି ଭଲ, ଗୋଟେ ଉଦାହରଣ କେମିତି ଯେତେ ପ୍ରକାର ରୋଗ ଅଛି ଜଗତରେ ଭଲ ଭଲ ମନୁଷ୍ୟ ଚେଷ୍ଟା କରିବ ଭଲ ରୋଗ ହବନି, କୌଣସି ପ୍ରକାର ରୋଗ ମନୁଷ୍ୟ।
ओके सो व्याधि होबो नाही ई मनुष्य समाज कौन कर पे रहता विषय है कौन कर पे बुरा हॉस्पिटल कॉलेज कितने मेडिकल साइंस डेवलप कॉलेज नहीं किंतु रोग कमुची मुझे बोल चुके भाभी चिंतित हो रोग कमुची ना रोग अधिक बढ़ोची बोली कि अधिक हॉस्पिटल हो सिंपल रोग कैंसर संख्या बढ़ोची बोली कैंसर सेंटर्स बड़ी बड़ी चल ची सब प्रकार की समस्या सब प्रकार की समस्या होता है मनुष्य जितने मैंने उन्नति करुची वैज्ञानिक मानक द्वारा कम्युनिकेशन साइंस व्हाट एवर साइंस निश्चित साइंस इज वेरी टच वी डोंट क्रिटिसाइज द साइंस बट वी सिंपली से दैट हाउ ह्यूमन बीइंग्स आर यूजिंग द साइंस राति 12 बेले तुम्हें निश्चिंत एटू सियाटू चली जाए पारे पुओटी हेल्ली तो भय लगे झील तो कथा छाड़ तक प्रश्न उठनी कि पुओ पीट हेले तक हम कौन रात नौटा दसटा बेल पढ़े हो कारण भय अच्छी पॉइंट हूँ ह्यूमन ह्यूमस तो कई बाघ तरह सियार चल गए बाघ नहीं सिंह छाटा चार्टा भुवन बुलू ना कम के बुलू मनीष ही बोलू जंगल तार बाघ सिंह अच्छे गोटे हरण दे खेला बस आराम पेटे शाई मार से कि चिंता नहीं से बाट दे गले चिंता अभयारण्य बाघ चार्टा छा अच्छे कि हरण छाड़े बाघ गुडा डेली आज खेल हरण मारी दौर हाँ ना बाबा भोक है सब गोटे मार्च दे फील हंग्री दे किल बट ह्यूमन बीइंग्स आर नॉट लाइक दैट जो धर्म ज्ञान केवल मनुष्य दिखाई कारण धर्म ज्ञान बिना से पशु पशु आहरी सांघातिक बुद्धि बुद्धि जो क्या कह बुद्धि के आसवा बुद्धि जो बुद्धि विषय कथा कहते बुद्धि जो इंटेलिजेंसटा समस्त भगवान देखते कि मनुष्य को एपरी बुद्धि देखते जहाँफल से कितने कौन जिन जगत में बाहर कर बुद्धिटा को प्रकृत दि जाए भगवान को सेवा लगे मनुष्य को केवल बुद्धि दिखाई कौन लगे सेवा भगवान सेवा कर से जानव जी मु एक जीव मु एक जीवात्मा एवं भगवान अंश विशेष राइट से भगवान को खोज जमती तुम सब बर्तन तो ये जीवन में तो तुम रिलेजेशंस ना वास्तव में ये जगत में दिन आस अनुभव कर ये खाली गोटे भावुकार कथा ना तुम भाग तुम बापा अच्छे माँ अच्छे बो अच्छे भाई अच्छे भौणी अच्छी भाउज अच्छा ये अच्छे सी अच्छे सरकार अच्छा प्राक्टिकली नो वन विल कम टू हेल्प यू प्राक्टिकली नो वन कहीं मंत्री कहीं तुम साहय करवल तुम जदि कृष्ण को सहित संबंध क्या कृष्ण को सहित संबंध अच्छी पाठ पढ़ ये कर किए खेती करूँ करो किए वाणिज्य करो किए आएस अफिशर हो किए पियन हो कर्म अनुसार भाव कि असुविधा ना कि निश्चिंत तार बुद्धि मध्यम से भगवान को अन्वेषण कर
ତାହେଲେ ତାର କର୍ମ ଅନୁସାରେ ଚାଲିଯିବ, କର୍ମ ଫଳ ଅନୁସାରେ ଚାଲିଯିବ। କିନ୍ତୁ ବୁଦ୍ଧିକୁ ଯଦି ସେ ଆପ୍ଲାଏ କରୁଛି, ବୁଦ୍ଧି ବୁଦ୍ଧି ଧର ଉଦାହରଣ ସ୍ୱରୂପ ସେ ଆକାଶ ଦେଖୁଛି, ଆକାଶରେ କିଏ ସୃଷ୍ଟି କର, ଦିସ୍ ଇଜ୍ ବୁଦ୍ଧି। ସବୁ ମନୁଷ୍ୟ ଆକାଶ ଦେଖୁଛନ୍ତି, କିନ୍ତୁ ଯିଏ କୃଷ୍ଣ ଚେତନଶୀଳ ବ୍ୟକ୍ତି ସେ ବି ଆକାଶ ଦେଖୁଛି, ସେ ଗୋଟେ ସୁନ୍ଦର ଫୁଲଟିଏ ଦେଖୁଛି, ସେ ବି ଦେଖୁଛି ବର୍ଷା ହେଉଛି, ସେ ବି ଦେଖୁଛି ଗଛରେ ଆମ୍ବଟିଏ ଫଳିଛି। କିନ୍ତୁ କୃଷ୍ଣ ଚେତନ ଯିଏ ସେ ଭଲ ଭାବେ ଜାଣିଛି ଆମ୍ବଟି ଭଗବାନଙ୍କ କୃପାରେ ଆସୁଛି, ବର୍ଷାଟା ଭଗବାନଙ୍କ କୃପାରେ ଆସୁଛି। କୃଷ୍ଣ ଚେତନ ଯିଏ ଅଛି, ଯାହାର ବୁଦ୍ଧି ଯୋଉ ଅଛି, ବୁଦ୍ଧି ଅଛି, ସେ ସବୁ ଜାଣିପାରୁଛି। ସେ ଆମେ ସାରା ବିଶ୍ୱ ସବୁକିଛି ଭଗବାନଙ୍କର ଇଚ୍ଛାରେ ହିଁ, ଭଗବାନଙ୍କର ଶକ୍ତିରେ, ଭଗବାନଙ୍କ କୃପାରେ ଅଛି। ମୁଁ ତ କହୁଛି ଏଇ ତୁମର ତ ଭିଡ଼ିଓ କରୁଛ, ଯେତେ ସବୁ ଅଛନ୍ତି ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ମନୁଷ୍ୟ ସମାଜ ଏତେ ଉନ୍ନତି କଲାଣି, କାହିଁକି ଆଜି ପର୍ଯ୍ୟନ୍ତ ମନୁଷ୍ୟ ଆମ୍ବ ଫ୍ୟାକ୍ଟ୍ରି ତିଆରି କରୁନି? ମୁଁ ଏ ପ୍ରଶ୍ନ କରୁଛନ୍ତି ସମସ୍ତ ବୈଜ୍ଞାନିକମାନଙ୍କୁ। ଆମ୍ବ ଫ୍ୟାକ୍ଟ୍ରି, ଲାକ୍ଟୋ ଫ୍ୟାକ୍ଟ୍ରି ତ ଅଛି, ଚାଉଳ ଫ୍ୟାକ୍ଟ୍ରି, ଆମ୍ବ ଫ୍ୟାକ୍ଟ୍ରି, ଗହମ ଫ୍ୟାକ୍ଟ୍ରି, ଭେଣ୍ଡି ଫ୍ୟାକ୍ଟ୍ରି, କଦଳୀ ଫ୍ୟାକ୍ଟ୍ରି, ନଡ଼ିଆ ଫ୍ୟାକ୍ଟ୍ରି, ଏସବୁ କାହିଁକି? କଦାପି ସମ୍ଭବ ନୁହେଁ, ଭଗବାନଙ୍କ ସ୍ଥିତି ମାନିବାକୁ ବାଧ୍ୟ ନୁହେଁ, କେହ ମାନେ କେହ ନା ମାନେ, ସବାଇ ତା ଦୃତ୍ୟ। ଯିଏ ମାନୁଛି ସେ ବି ତାଙ୍କର ଚାକର, ଯିଏ ମାନୁନି ସେ ବି ତାଙ୍କର ଚାକର, ସବୁ ଭଗବାନଙ୍କର ଚାକର, ସବୁ କୃଷ୍ଣଙ୍କର ଚାକର, ବୁଝିପାରୁନ? ଏଇଟା ଯେତେବେଳେ ବାହାରେ କହିବ ମୁହଁରେ ପିଟିକି କହିବ, ଡରିବନି, ପିଟିକି କହିବ, ତୁମେ ଆପଣ ହେଉଛନ୍ତି କୃଷ୍ଣଙ୍କର ଚାକର, କୃଷ୍ଣଙ୍କର ସେବା କରୁଛନ୍ତି, କରିବେ, ବର୍ତ୍ତମାନ ମାୟା ମାଧ୍ୟମରେ କରୁଛନ୍ତି କିନ୍ତୁ ଡାଇରେକ୍ଟଲି କରିବେ, ଯୋଉ ଡାଇରେକ୍ଟଲି କରିବେ ସେଟା ହେଉଛି ବୁଦ୍ଧି ଯୋଗ, ରାଇଟ୍? ତେଣୁ ଭଗବାନ ଏଠି କହୁଛନ୍ତି କର୍ମଣ୍ୟେ ବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁ ଭୂ ମା ତେ ସଙ୍ଗୱସ୍ତୁ ଅକର୍ମଣି। ଭଗବାନ କେତେ ସୁନ୍ଦରରେ ବୁଝଉଛନ୍ତି, ମାନେ ଆଉ ଯେଉଁମାନଙ୍କର ସାମାନ୍ୟ ଟିକେ ବୁଦ୍ଧି ଅଛି, ଯେଉଁମାନେ ଟିକେ ବୁଦ୍ଧିମାନ, ଟିକେ ଅକଲ ଅଛି, ଯାହା କହିଲେ ଭଗବତ ଗୀତା ପଢ଼ିବେ ଓ ଭାଗ୍ୟବାନ। ଆମ ଗୁରୁ ମହାରାଜ କୁହନ୍ତି, ଭଗବାନ କୁହନ୍ତି ଯିଏ ଭଗବତ ଗୀତା ପଢ଼ୁନି, ଭାଗବତ ଅର୍ଜନ କରୁନି, ଅଭାଗାଟା ତା ଭାଗ୍ୟଟା ନାହିଁ, କ'ଣ କରିବ? ସେ ବଡ଼ ଅଫିସ ହେଇଛି, ବହୁତ କ'ଣ ହେଇଛି, ବହୁତ ପଇସା ପକେଟ ଅଛି, ବ୍ୟବସାୟ କରୁଛି, ପଇସା ପକେଟ ଅଛି, ଖାଉଛି, ପିଉଛି, ବୁଲୁଛି, ଖର୍ଚ୍ଚ କରୁଛି, ଭଗବତ ଗୀତା ପଢ଼ୁନି। ତାପରେ କ'ଣ ହେଇଗଲା, ହରିଗଲା, ବସ୍ ପଢ଼ିଗଲେ ପଢ଼ିଗଲେ ନାହିଁ ସେ ସାଙ୍ଗଲା, ଏତେ ନାଚୁଥିଲା ତ ସ୍କ୍ରିନ୍ରେ ଦେଖାହଉଥିଲା, ଏସ ନ ଦେଖିଲା ଲୋକ ଦେଖୁଛନ୍ତି, ମେନେ ତୁମକୁ Who was that person? You can take any name, right? Who was that person? Suppose Kishore Kumar Mitra Sun. Well, where is he now? When we told a Ford, I'm going to explain to you Ford Bhakta Ashwati. My Prithilar from Pachirar, I want to give the promo Pachirar. Prabhupada Mishwati Giri Sangha Rakhankara. ପ୍ରଥମ ଥର ସଙ୍ଗ ହେଲା, ପ୍ରଭୁପାଦ ମୋତେ କହିନାହାନ୍ତି କେତେ ଭଲ, କେତେ ପଇସା ଅଛି, ଭାରି ଧନୀ, ଭାରି ଭାଗ୍ୟବାନ, ସେସବୁ ପାଠ ନାହିଁ। ପ୍ରଭୁପାଦ ଖାଲି କହୁଛନ୍ତି ୱାର ଇଜ୍ ୟୋର ଫାଦର, ଏତିକି ୱାର ଇଜ୍ ୟୋର ଫାଦର,
ସେ ଯୋଉ ଇସ୍କନ ଯୋଉ ଫୋର୍ଡ ବର୍ତ୍ତମାନ ଅଛନ୍ତି ନାମ ସେ ଇମିଡିଏଟଲି କ'ଣ କହୁଛନ୍ତି ଯେ ଦ୍ୟାଟ୍ ସେମ୍ ୱାର୍ଡ ପ୍ରଭୁପାଦ ସେତିକି ଶବ୍ଦ ମୋ କାନରେ ପଶିକି ମୋ ହୃଦୟ ପଶିଗଲା ମୁଁ ଜାଣିଗଲି ଆଇ ପ୍ରଭୁପାଦ ଇଜ୍ ଆସ୍କିଂ ମି ଗ୍ରେଟ୍ ଆନ୍ସର୍ ଗ୍ରେଟ୍ କ୍ୱେଶ୍ଚନ୍ ୱାର୍ ଇଜ୍ ୟୋର୍ ଦ୍ୟାଟ୍ ମିନ୍ସ ୱେର୍ ୟୁ ୱିଲ୍ ବି ଆଫ୍ଟର୍ ଫ୍ୟୁ ଡେଜ୍ ଆଜ୍ ୟୋର୍ ଫାଦର୍ ହାଜ୍ ଅଲରେଡି କମ୍ ଇନ୍ ଟୁ ଅବ୍ଲିଭିଅନ୍ କାଳର କାଳ ତ ଏମିତି ନାହିଁ ଆଉ ଫେରିବାର ପ୍ରଶ୍ନ ଫେରିବାର ନାହିଁ ଗଲା ନାହିଁ ଭଗବତା କ'ଣ କହୁଛି ଆଉ ମେନେ ତୁମକୁ ପ୍ୟାର କିଏ ଗୀତ ଗାଇପାରିବ ତୁମେ କହିପାରିବ ସଚେ ଆକ୍ଟର ସଚେ ସିଙ୍ଗର ଦିସ୍ ଆମେ ସେ ବହୁତ ବଢିଆ କ'ଣ କ'ଣ କହିପାର But Baba, you should understand, he is no more, he is gone. Finished. Similarly, you see, my body will be finished. Oh Arjun, you will be finished. This Bhishmadev will be finished. This Dronacharya will be finished. They will go by the course of time. So why are you worried so much about it? Right? Karma ne bhadi karaste, ma, you just work. Your work is fighting as a Kshatriya. It is so applicable, so 100% applicable in each and every person's life. Because you study, as a student, you study. You give your best. Right? Similarly, in every field, and chaso koti, give your best, but you cannot bring rain. Rain will come by the mercy. Right? Thick same thing. So, karma ne badhikar aste. Maa praesu kadacha. Yo Arjun. Everyone. Let it. So, hey Arjun, tume karjya karo. Tuma karjya uji jitha hoye. As a kshatriya, it's a job to fight. କିନ୍ତୁ ତୁମେ କର୍ମ ଯେଉଁ ଫାଇଟ୍ କରିବ କିନ୍ତୁ ଯୁଦ୍ଧଟା ହେବ ତା ରେଜଲ୍ଟଟା କ'ଣ ହେବ ସେ ରେଜଲ୍ଟ ବିଷୟରେ ତୁମେ ଯଦି ଚିନ୍ତା କରିବ ତାହେଲେ ତୁ ଯୁଦ୍ଧ କରିବା ଆଗରୁ ତୁମେ ଉରିଡ଼ ହେଇଯିବ ଯଦି ମୁଁ ପାଠ ପଢ଼ୁଛି ପାଠ ପଢ଼ିକି ମୁଁ ଫେଲ୍ ହେଇଯିବି କିଏ ପାସ୍ କରିପାରିବି ଏଇଟା ଯଦି ମୁଣ୍ଡ ଭିତରେ ପଶିଯିବ ତାହେଲେ ତୁମେ କେମିତି ପାଠ ପଢ଼ିବ ନ ତୁମେ ସବୁବେଳେ ପଜିଟିଭ୍ ମୁଡ଼ରେ ରହୁଛ ମୁଁ ପାଠ ପଢ଼ିବି ମୁଁ ପାସ୍ କରିବି ମୁଁ ନିଶ୍ଚୟ ହେବି ଯେମିତି ଆଇଏସ୍ ଅଫିସର ଏକ୍ସାମ୍ ଦେଉଛି ଥରେ କେବେ ସକ୍ସେସ୍ ହେଇଯାଉଛନ୍ତି କେତେ ଜଣ ହେଉଛନ୍ତି କେତେ ଜଣ ହେଉନାହାନ୍ତି ଥରେ ଦୁଇଥର ତିନିଥର ଚାରିଥର ଗୋଟେ ଫୁଟବଲ୍ ଖେଳ ସେ ଯିଏ ଗୋଲ୍ କରୁଛି କ'ଣ ଧଡ଼ିକି କରିଦେଉଛି ଧାଧା କରିଦେଉଛି କେତେ ତାକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ହଁ କି ନାହିଁ ଦେଖିଛ ନା ନାହିଁ ସବୁ ଜିନିଷ ତୁମେ ଦେଖିବ ଭଗବାନଙ୍କୁ ଦେଖିବାକୁ ପଡ଼ିବ ପ୍ରତ୍ୟେକ ଜିନିଷ ଦେଖିବ ଭଗବାନଙ୍କ ରୋଲ୍ ସେଠି ଭଗବାନଙ୍କ କୃପା କାର୍ଯ୍ୟ କରୁଛି ହଁ ବିନା କୃଷ୍ଣଙ୍କର କୃପାରେ ଭଗବତ କୃପାରେ ଜଣେ କେହି ଜୀବନରେ ସକ୍ସେସ୍ ଲାଭ କରିପାରିବ ନାହିଁ ତେଣୁ କେତେ ଷ୍ଟ୍ରଗଲ୍ ଚେଷ୍ଟା କରୁଛି ଚେଷ୍ଟା କରି କରି ଗୋଟେ ଚେଷ୍ଟା ତା'ର ସକ୍ସେସ୍ ହେଉଛି ଏକ୍ଜାକ୍ଟଲି ସେମିତି ଏ ଅର୍ଜୁନ ତୁମେ ଯୁଦ୍ଧ କର ତୁମର ଯେଉଁ ରେଜଲ୍ଟ ହ୍ୱାଇ ସୁଡ୍ ବି ଓରିଡ଼ ଏବାଉଟ୍ ଇଟ୍ ସେ ରେଜଲ୍ଟ କ'ଣ ହେବ ଦ୍ୟାଟ୍ ଗିଭ୍ ଟୁ ମି ହି ଇଜ୍ ଦ କଣ୍ଟ୍ରୋଲର ଲର୍ଡ ଇଜ୍ ଦ କଣ୍ଟ୍ରୋଲର ଅଫ୍ ଏଭ୍ରିୱାନ୍ ଷ୍ଟାର୍ଟିଂ ଫ୍ରମ୍ ଏ ସାମାନ୍ୟ ପିମ୍ପୁଡ଼ିଠୁ ଆରମ୍ଭ କରି ସ୍ୱୟଂ ବ୍ରହ୍ମାଙ୍କ ପର୍ଯ୍ୟନ୍ତ ସମସ୍ତ ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ସମସ୍ତଙ୍କ ତୁମ ଭାଗ୍ୟକୁ ସମସ୍ତଙ୍କ ଭାଗ୍ୟକୁ ଭଗବାନ ହିଁ କଣ୍ଟ୍ରୋଲ୍ କରୁଛନ୍ତି ଯଦି ପ୍ରଶ୍ନ ଅଛି ପରେ ପଚାରିବ ହେଲା କେମିତି କଣ୍ଟ୍ରୋଲ୍ କରୁଛନ୍ତି ତେଣୁ ଏଠି ତା କୁହାହେଉଛି ଯେ ବରପର ପଡ଼ିବ ପ୍ରଭୁପାଦଙ୍କର ସେହି ପ୍ରଭୁପାଦକୁ ପୁନଃ ବୁଝେଇବେ ତେଣୁ ଅର୍ଜୁନ ଡୋଣ୍ଟ ବି ଓରିଡ଼ ଆବାଉଟ୍ ରେଜଲ୍ଟ ଡୋଣ୍ଟ ବି ଓରିଡ଼ ଆବାଉଟ୍ ରେଜଲ୍ଟ ୟୁ ଗିଭ୍ ୟୋର୍ ବେଷ୍ଟ ୟୁ ଆର୍ ଏ କ୍ଷତ୍ରିୟ ୟୋର୍ ଧର୍ମ ଇଜ୍ ଟୁ ଫାଇଟ୍ ଫର୍ ରାଇଟିୟସ୍ନେସ୍ ଫାଇଟ୍ ଫର୍ ରାଇଟ୍ନେସ୍ ବଳମ୍ ବଳବତ୍ତମ ଚ ଅହମ୍ କାମ ରାଗ ବିବର୍ଜିତମ୍ ୟୁ ଆର୍ ଏ ଫାଇଟର୍ ୟୁ ଫାଇଟ୍ ଫର୍ ଦ ୱିଥ୍ ୟୋର୍ ଅଲ୍ ମାଇଟ୍ ଫାଇଟ୍ ଫର୍ ଦ ରାଇଟିୟସ୍ନେସ୍
righteousness is that for a Kshatriya, protect the poor, protect the country, protect the citizens, so that they will be happy, they will be in very good mood to execute Krishna consciousness. That is the job of the king. Raja de surakhya deuchi, tale praja mane anandare bhakti yoga acharan karibe. Right? Jadi am Bharat barshare Muslim manankar invitation na thanta, jodim logouchi, British mane asi na thande, mulu jodi Bhagavat jemni aguru thila Parikshit Maharaj samaye re यूनाइटेड पूरा इंडिया से प्रति कंटिन्यू करू था आज सारा विश्व तो भक्ति जोग था कहीं भागी गला तार कारण भी रही अन्य के दौड़ क्लास कहवा केमी हाउ वैदिक सिविलाइजेशन क्रम्बल्ड हाँ बर्तन नाउ मैंने गोटे जमी कहती तार छाप हिसाब से रही श्लो प्रभुपाद केम ही गेव अस द वैदिक कल्चर अदरवाइज इट वाज ऑलमोस्ट डेड. Almost dead. So this way you can go to 47. In 47 Lord is saying that Arjun was therefore advised, last paragraph, Arjun was therefore advised by the Lord to fight as a matter of duty without attachment. Without attachment. No win, defeat. Mu jitibi, mu haribi. Ki moribo, ki no moribo. Ki moribo uchit, ki no moribo. Sesu chinta kariba. Tuma agare jiye achi. No rival, just fight with him. He may be your father, he may be your brother. In life itself also. In your life it may happen. For example, suppose you, now you are a student, you got IAS or IPS, you become a big officer, an administrator. Suppose you are some relative or something who came out as a criminal, something like that. And you are a person to give the judge, something like that. So how you execute your duty then? Can I interview re to tumhe sundar har koi dewa, I'll do very nicely. Ha parikhar lekhi dewa to I will do very sabne suna po bhaya sabu thik thak kar debi kun dekhi bahut aay sab is tar dharai bandha hi jail jau chundi ha ki nahi jail bandha hi judge jau chundi jail judge jail re bol chundi kai baba. Right? This sloka is applicable. Bhagavad Gita sloka is so powerful and so applicable in even and every life. So you have to do your duty. So tuma akhire tuma akhyagre tumaro je thauna kahengi tumhe tuma kartavya etu ei shikha dekho ei shikha ti tuma jibone kete acharan karibo tuma khali chinta bhi jodi karibo ta your mind will be blowing out. Maybe in my life that may happen. And exactly Arjun's mind was blown out. Arjun was not able to control himself. I have to fight with my grandfather and kill him and my spiritual master. How is it possible? Right? Is it not a dilemma? Just think how then Arjun, a fighter like Arjun, he was just finished. He just gave it and Gandhi and everything. No, I won't fight. I'll take sannyas. I'll stay in the jungle and I'll be happy there. But Lord is saying no. See, Lord is saying no. That way you cannot be happy. That is not the way to be happy. Right? You are a fighter. You are a Kshatriya. You have to fight for the righteousness. Huh? आगुरु कहुच भगवान कहते कौन युद्ध कर हाँ कारण कह मृत्यु हेनी तुम्हें क्या कौन सी जीवात्मा को भी मारिपरि कि बर्तमान तुम बुद्धि जगह बुझे हाँ जे तुम्हें येटा तुम कर्तव्य यहाँ तुम शुद्ध बुद्धि यदि अप्लाय कर शुद्ध बुद्धि यदि तुम एनगेज कर तुम जान यही मोर कर्तव्य आगे छाड़देले आई उपाय ना. This is the best engagement I have. My pure intelligence says that I must work for the righteousness. As a Arjun, you have to fight. As a student, you have to study. As a soldier, you have to go to the war field. Or as an administrator, you have to administer. As a any role you are playing in the society, according to your karma, any position you have got,
जो पोजिशन पाइच ये कर्मण्यवाधिकारस्ते माँ फड़ेसु कदाचन यू मस्ट रिजल्ट विल बी गिवन बाय द लॉर्ड राइट ए गोटे श्लोक जदि जगत समस्ते बुझीजे जगत कौन सी समस्या रही क्लियर प्रभुपाद कहते इवन वन वर्ड फ्रॉम भगवद गीता यू टेक इन योर लाइफ देन यू विल बी रियली ए ह्यूमन बीइंग भगवद गीता बिकॉज भगवद गीता इज स्पोकन बाय यस सुप्रीम पर्सनालिटी ऑफ गॉड भगवद गीता इज गिवन बाय सुप्रीम लॉर्ड अंडरस्टैंड बुझ पार ना को प्रोफेसर दौन बाबा को प्रोफेसर नुह को रिसर्च स्कॉलर दौना भगवद गीता भगवद गीता आसो भगवान पाखर है किसी तेज जोड़ ना खाली पढ़वार अच्छे शिखबार अच्छे हाँ जहाँ जोड़िया कथा फेड़िया कथा प्रभुपात करदे सब कर फाइनाल दे खाली पढ़व पास कर नेक्स्ट श्लोक Perform your duty if you post. Yeah. O Arjuna, abandon all attachment to success or failure. Yeah. Such equanimity is called yoga. Yeah. Yoga I am excellent quote. Just success or failure. You may success. Jadi success hocho, you enjoy your kingdom. Jadi failure hocho, you go to higher planetary system. Because you died, you let down your life on the battlefield. Executing your duty. That is the utmost prescribed duty that you performed. And on the way, you left your body. Then you need reward. Bhagavad Dhamma, not higher planetary system. Enjoy there. Here enjoy. Right? Both way enjoy. If you at all working in Buddhi Yoga with your pure intelligence. Okay? And such equanimity is called yoga. Eipari manasika sthiti ko kuha jaye yoga. Karana, jadi fail marili, tahale bhagwan kar ichha, jadi jitili, bhagwan kar ichha. Kintu yar artha tumi bhabibo ni, je ha mu patha padibi ni fail heli bhagwan kar ichha. Ha, nahi appa. Se kotha heli bhagwan kahibe ni, asibo. Tikke aguku asibo. Bhagwan kahibe, sabbu goti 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 bhagwat gita kuha ichi. तापर आसो जे तुमको शोबार ना कि तुमको किसी ढिला करार ना भक्त केवल भक्त संपूर्ण भाव में फुल संपूर्ण शक्ति दे कार्य से कै भक्ति जोग अच्छी से भक्ति जोग आचरण कै जन धर तुम्हें स्टूडेंट अच दम दे संपूर्ण कनसेट्रेसन दे तुम्हें पढ़ापढ़ी कर कारण तुमको टप कर भल कर कहीं प्रभुपाद सर्व कर ना तुम्हें जो फैकल्टी अच्छे कौन तोर कौन पढ़ु तू तू कौन फार्मासिस्ट ट्रेनिंग नौ चु ना कौन चल चु सो से जो फील्ड रे देख शहे जन हजार जन तो फार्मासिस्ट तू एका तो नुह हजार जन अच्छे लक्ष भी पढ़ुं कि से लक्ष्य भितर गोटाए हे ना फास्ट हे आई द बेस्ट फार्मासीस्ट और आई विल बी वन ऑफ देम व्हाट यू लाइक यस राइट योर स्टूडेंट वांट्स यू बेस्ट बट हाउ यू विल बी क्वेश्चन कम्स हाउ यू विल बी एनी गारंटी कैन यू गिव And his IAS officer going before the interview exam, say, yes, I have become IAS officer. Can you say? That time they say, okay, I'm trying. Hela pare kohu nanti biwa bhavan dele veli. No one says God gives. I tried and got it. But you try. You are not going to get it. When you don't get, that's failure. Right? No, don't be disappointed because you have given your best. As you say, given your best, but you could not stand first. You may have come second, third, fourth, whatever. But you gave your best. That gives you satisfaction. Because I tried my best. No guarantee that I'll stand first. कारण समस्ते जो मैंने धर दसटा स्टूडेंट अच्छा दस जन बेस्ट एफर्ट दौरान दस जन एक स्टैंड करेंगे समस्ते एक ही
ହେଇପାରନ୍ତି କିନ୍ତୁ ମୋଷ୍ଟଲି ନୁହେଁ ତେଣୁ ମାଇ ପଏଣ୍ଟ ଅଫ୍ ଷ୍ଟ୍ରେସିଂ ଇଜ୍ ଦ୍ୟାଟ୍ ମାଇ ପଏଣ୍ଟ ଅଫ୍ ଷ୍ଟ୍ରେସିଂ ଇଜ୍ ଦ୍ୟାଟ୍ ଯେ ପ୍ରତ୍ୟେକ ଏଫର୍ଟରେ ପ୍ରତ୍ୟେକ ଯେଉଁ ଆମେ କାର୍ଯ୍ୟ କରୁଛେ କର୍ମ କରୁଛେ ରୋଲ୍ କରୁଛେ ହଁ ତ ବୁଦ୍ଧି ଯୋଗରେ ସବୁ ଯାଉଛେ ହଁ ଆମେ କରୁଛେ ସେଥିରେ ଆମେ ଆମର ବୁଦ୍ଧି ଏମ୍ପ୍ଲୟ କରିକି ଆମ କାର୍ଯ୍ୟଟାକୁ ଆମେ ଅତି ସୁନ୍ଦର ଭାବରେ ସମ୍ପାଦନ କରୁଛେ କିନ୍ତୁ ରେଜଲ୍ଟ ରେଜଲ୍ଟ ଉପରେ ଆମେ କୌଣସି ଡିକ୍ଟେସନ୍ ଆମର ନାହିଁ କୌଣସି କଣ୍ଟ୍ରୋଲ୍ ତା ଉପରେ ଆମର ନାହିଁ ଦ୍ୟାଟ୍ ଇଜ୍ କମ୍ପ୍ଲିଟଲି କଣ୍ଟ୍ରୋଲ୍ ବାଏ ସୁପ୍ରିମ୍ ଅଥୋରିଟି କୃଷ୍ଣ କହିଲେ ତ ସହଜ ହେଇଗଲା ଗିଭ୍ ଦ ୱାର୍ଡ଼ ଅଥୋରିଟି ସୁପ୍ରିମ୍ ଅଥୋରିଟି ହି ଡିଟର୍ମିନ୍ସ ହ୍ୱାଟ୍ ୟୁ ୱିଲ୍ ବି ରାଇଟ୍ ୟେସ୍ ଦ୍ୟାଟ୍ ଇଜ୍ ହିୟର୍ ଲର୍ଡ଼ ଇଜ୍ ସେଇଙ୍ଗ୍ ଦ୍ୟାଟ୍ ସକ୍ସେସ୍ ଇଫ୍ ୟୁ ଆର୍ ଗେଟିଂ ସକ୍ସେସ୍ ଓକେ ଆକ୍ସେପ୍ଟ ଇଟ୍ ଆଜ୍ ଲର୍ଡ଼ ଗଡ୍ସ ଗିଫ୍ଟ ଇଫ୍ ଫେଲୁଅର୍ କମ୍ସ ଦ୍ୟାଟ୍ ଇଜ୍ ଅଲ୍ସୋ ଗଡ୍ସ ଗିଫ୍ଟ ବିକଜ୍ ଦ୍ୟାଟ୍ ଇନ୍ସପାୟର୍ସ ୟୁ ଏଗେନ୍ ଟ୍ରାଏ ଫେଲୁଅର୍ସ ଆର୍ ଦ ସମନ୍ ଆଜ୍ ସେଡ୍ ଆଜ୍ ଫେଲୁଅର୍ ଆଜ୍ ଦ ଫିଲର୍ ଅଫ୍ ସକ୍ସେସ୍ ଶିଲ ପ୍ରଭୁପାଦ ଡିନ୍ ଗୋ ଟୁ ଆମେରିକା ଆଣ୍ଡ୍ ଇମିଡ଼ିଏଟ୍ଲି ଗଟ୍ ଇଟ୍ ନୋ ହି ହ୍ୟାଡ୍ ଟୁ ଷ୍ଟ୍ରଗଲ୍ ହି ହ୍ୟାଡ୍ ଟୁ ଷ୍ଟ୍ରଗଲ୍ କମ୍ପ୍ଲିଟ୍ ୱାନ୍ ଇୟର୍ ଆଣ୍ଡ୍ ପ୍ରଭୁପାଦ ୱାଜ୍ ଆଟ୍ ଲାଷ୍ଟ ୱାଜ୍ ଫ୍ରଷ୍ଟ୍ରେଟେଡ୍ he had already decided let me go back to India in Vrindavan I'll do my bhajan no need of dashing my head here he was almost ready to give it up because he gave his best but success was not coming you see read Prabhupada's Lilamrita of Saraswati Goswami he has written there The moment he wanted to go back to India, that year, 1965, his success began to come. And then, Prabhupada writes, then I have done nothing. Dakhal niya jolla bada hu hu hai badi challa. Taha par paisa asila, loko asile, challa, mandira pare mandira. Prabhupada saw it 14 ବର୍ଷ ଭିତରେ ସାରା ବିଶ୍ୱରେ ଦ ବିଗେଷ୍ଟ ଅର୍ଗାନାଇଜେସନ୍ ଏଇ 108 ଟେମ୍ପଲ୍ସ ସବୁ ପ୍ରତିଷ୍ଠା କରି ଭୁବନେଶ୍ୱର ଆସେ ଭୁବନେଶ୍ୱର ଗଲାପରେ ସରତ୍ୟାଗ କଲେ ତାପରେ କେବେ ସେ ପଛକୁ ଅନେଇ ନାହାନ୍ତି କି ଭଗବାନ ଏମିତି ଦେଇଦେଲେ ଦିସ୍ ଇଜ୍ ସକ୍ସେସ୍ ବଟ୍ ଫାର୍ଷ୍ଟ କେମ୍ ୱାଟ୍ ଫେଲୁଅର୍ ସୋ ଫେଲୁଅର୍ ସୁଡ୍ ନଟ୍ ଡିସ୍କରେଜ୍ ୟୁ ବଟ୍ ଆଟ୍ ଦ ସେମ୍ ଟାଇମ୍ ୟୁ ମଷ୍ଟ ଅଣ୍ଡରଷ୍ଟାଣ୍ଡ ଫେଲୁଅର୍ You have tried your best. You have given your best. That time failure comes. It's a test of God. Right? It's a test of God. So you should have, Prabhupada had the satisfaction that I am giving my best. At the age of 70, I am giving my best. Still success is not coming. He was not unhappy. He was simply saying, let me go back to my place and do my bhajan. He was not frustrated. Because he gave his best. ସେଠି ଆମେ ଗାଇ ଶୋଇଥାନ୍ତେ ଆରାମରେ ଶୋଇଥାନ୍ତେ ପ୍ରସାଦଟି କ'ଣ ଖାଇଦେଇକିନା ସେ ବି ଯେଉଁ ଫେଲୁଅର୍ ଆସିଥାନ୍ତା ସେଇଟା ତାକୁ ଏତେ ପେନ୍ ଦେଇଥାନ୍ତା ଯେ ମୋତେ ଗୁରୁଦେବ ପଠେଇଲେ ମୁଁ ଖାଲି ଶୋଇଲି ଡଜ୍ ମେକ୍ ଏନି ସେନ୍ସ ନା ସିମିଲାର୍ଲି ସେଥିପାଇଁ ଭଗବାନ ଏ ଶ୍ଲୋକଟି କହୁଛନ୍ତି ଏଠି କହୁଛନ୍ତି ଯେ ସକ୍ସେସ୍ ଆଣ୍ଡ ଫେଲୁଅର୍ ଅଲ୍ ଦ ସେମ୍ ବଟ୍ ମନ ରଖ ସକ୍ସେସ୍ ଆଣ୍ଡ ଫେଲୁଅର୍ ପଛରେ ରହିଛି କ'ଣ ରହିଛି ଡ୍ୟୁଟି ତାକୁ ଅନ୍ୟ ଭାଷାରେ କୁହ କଠୋର ପରିଶ୍ରମ ତା ପଛରେ ରହିଛି କଠୋର ପରିଶ୍ରମ କଠୋର ପରିଶ୍ରମ ସେ କରୁଛି ଫେଲୁଅର୍ ଆସୁଛି ଇଟ୍ସ ଏ ଗିଫ୍ଟ ଅଫ୍ ଦ ଲର୍ଡ ଇନ୍ସପାୟର୍ସ ୟୁ ଟ୍ରାଏ ଗେନ୍ ସକ୍ସେସ୍ ଡେଫିନେଟ୍ଲି କମ୍ ବିକଜ୍ ଭଗବାନଙ୍କ ସୃଷ୍ଟିରେ ମୁଁ ଯାହା କହୁଛି ଟିକିଏ ଫିଲୋସଫିକାଲ୍ ହେଇଯାଉଛି ତୁମେ ଜାଣିବା ବି ଦରକାର ଯେ ଭଗବାନଙ୍କ ସୃଷ୍ଟିରେ ସୃଷ୍ଟି ତ ଭଗବାନଙ୍କର ନା ନା କାହାର ସୃଷ୍ଟି ତ ଭଗବାନଙ୍କର ନିୟମ ହେଉଛି ଭଗବାନଙ୍କର ସେ ଭକ୍ତ ହେଇଥାଉ ନ ହେଇଥାଉ ସୃଷ୍ଟି ନିୟମଟା ହେଉଛି ଯିଏ ସଚେଷ୍ଟା କରିବ ସେ ଫଳ ପାଇବ ଉଦାହରଣ ସ୍ୱରୂପ ଏଇ ଘରେ ଗୋଟେ ଚୋରଟେ ଚେଷ୍ଟା କରୁଛେ ମୃଦଣ୍ଡ ନ ହେବେ ସେ ବହୁତ ଥର ଚେଷ୍ଟା କରୁଛେ ତୁକାରାମପୁର ଅର୍ଡ଼ର ଦେଇଛେ ସକାଳ ଭାବ ବନ୍ଦ କରି ଶୋଇବ ସପୋଜ୍ ସେ ତା ରାକ୍ଷୀ ରହି ସେ ମୃଦଣ୍ଡଟା ନେବି
ସେ ଭଗବାନ ପ୍ରାର୍ଥନା କରୁଛି, ସବୁ କରିପାରେ ନ କରିପାରେ କିନ୍ତୁ ଚେଷ୍ଟା କରୁଛି ସେ, ହଁ ହି ମେ ଗେଟ୍ ସକ୍ସେସ୍। ତାକୁ ସେଇ ପ୍ରଭୁପାଦ ଦେଖୁଛନ୍ତି ଯେ ସେଇ ଭଗବାନ ତାକୁ ଜଣେଇବେ କେଉଁ ବାଟ ଗଲେ ସେ ମୁଦଟା ହାତରେ ପଡ଼ିବ, କେଉଁ ସମୟରେ କେମିତି ଗଲେ। ଏଗେନ୍ ଦ ସେମ୍ ଲର୍ଡ ଡିକ୍ଟେକ୍ଟିଂ ହିମ୍ ଦ୍ୟାଟ୍ ୟୁ ଆର୍ ଟେକିଂ ଇଟ୍, ନୋ ଡାଉଟ୍ ଇଫ୍ ୟୁ ଆର୍ କଟ୍ ୟୁ ୱିଲ୍ ବି ବିହାଇଣ୍ଡ ଦ ବାର୍, ବି ଅଲ୍ସୋ ରିମେମ୍ବର ଦ୍ୟାଟ୍। ବହୁତ ଥିଙ୍ଗସ୍ ଆସୁଛି, ହଁ ସେ ଦେନ୍ କ୍ୱେଶ୍ଚିନ୍ କମ୍ସ ଦେନ୍ ୱାଇ ଲର୍ଡ ଇଜ୍ ଡୁଇଂ ଦ୍ୟାଟ୍ ଲାଇକ୍ ଦ୍ୟାଟ୍। ନେକ୍ସଟ ପେପର୍ ଆସୁଛନ୍ତି, ଡୋଣ୍ଟ ଆସ୍ ଦ୍ୟାଟ୍ କ୍ୱେଶ୍ଚିନ୍, ବିକଜ୍ ଦିସ୍ ଇଜ୍ ବିୟଣ୍ଡ ୟୋର୍ ଅଣ୍ଡରଷ୍ଟାଣ୍ଡିଂ। ନୋ ୱାନ୍ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ ହାଉ ଲର୍ଡ ପରଫର୍ମସ୍ ଦିସ୍ ହୋଲ୍ କ୍ରିଏସନରୀ, କ୍ରିଏସନ୍ ଇଜ୍ ରନିଂ ଆଉଟ୍, ହଁ ସବୁ କର୍ମ ରିଆକ୍ସନ୍ସ ରହିଛି। ସେଟିସ୍ କହିଲି ଫେଲୁଅର୍ ଆଣ୍ଡ ସକ୍ସେସ୍ ସୁଡ୍ ବି ଇକ୍ୱାଲ୍ ଟୁ ଏ ଯୋଗୀ, ଟୁ ଏ ଯୋଗୀ। ୱି ଆର୍ ଡିସ୍କସିଂ ଆଉଟ୍ ବୁଦ୍ଧି ଯୋଗ, ସକ୍ସେସ୍ ଫେଲୁଅର୍ ଆର୍ ଅଲ୍ ଦ ସେମ୍ ଫର୍ ଏ ଯୋଗୀ, ବିକଜ୍ ୱିଥ୍ ପ୍ୟୋର୍ ଇଣ୍ଟେଲିଜେନ୍ସ ହିଜ୍ ପରଫର୍ମିଂ ଇଜ୍ ଡ୍ୟୁଟି। ଓ ଅର୍ଜୁନ ଇଫ୍ ୟୁ ଫେଲ୍ ନଥିଂ ଟୁ ବି ୱରିଡ୍, ଇଫ୍ ୟୁ ୱିନ୍ ଇଟ୍ସ ଓକେ। ନେକ୍ସଟ ୟା ଓ ଧନଞ୍ଜୟ, ଇଫ୍ ଅର୍ ଏଗୋମିନେବଲ୍ ଆକ୍ଟିଭିଟିଜ୍ ଫାର୍ ଡିଷ୍ଟାଣ୍ଟ ବାଇ ଡିଭୋସନ ସର୍ଭିସ୍ ଆଣ୍ଡ ଇନ୍ ଦ୍ୟାଟ୍ କନ୍ସିସ୍ନେସ୍ ସରେଣ୍ଡର ଅଫ୍ ଦ ଲର୍ଡ, ଦୋଜ୍ ହୁ ୱାଣ୍ଟ ଟୁ ଏନ୍ଜୟ ଦ ଫ୍ରୁଟ୍ସ ଅଫ୍ ଦେୟର୍ ୱାର୍କ ଆର୍ ମେଜର୍ସ। ସୋ ହିୟର୍ ସମ୍ ୱାର୍ଡ୍ସ ପ୍ରଭୁପାଦ ହାଜ୍ ଗିଭେନ୍ ଇନ୍ ହିଜ୍ ଟ୍ରାନ୍ସଲେସନ୍ ହ୍ୱିଚ୍ ୟୁ ଡୋଣ୍ଟ ଫାଇଣ୍ଡ ଇନ୍ ଦ ଶ୍ଲୋକ, ଦ୍ୟାଟ୍ ଇଜ୍ ଦ ବ୍ୟୁଟି, ଦ୍ୟାଟ୍ ଇଜ୍ ଦ ଆଉଟସାଇଡ୍ ପିପୁଲ୍ ଦ କ୍ରିଟିସାଇଜ୍। ପ୍ରଭୁପାଦ ହାଜ୍ ରିଟନ୍ ହିୟର୍, ଓ ଧନଞ୍ଜୟ, କିପ୍ ଅଲ୍ ଆବୋମିନେବୁଲ୍ ଆକ୍ଟିଭିଟିଜ୍ ଫାର୍ ଡିଷ୍ଟାଣ୍ଟ ବାଇ ଡିଭୋସନ ସର୍ଭିସ୍, ବଟ୍ ୟୁ ଗୋ ଟୁ ଦ ଶ୍ଲୋକ ଓନ୍ଲି ବୁଦ୍ଧି ଶରଣମ୍, ବୁଦ୍ଧ ଶରଣମ୍ ଲେଖା ଅଛି, ବୁଦ୍ଧ ଶରଣମ୍ ନ ଭକ୍ତି ଯୋଗ, ବୁଦ୍ଧ ଶରଣମ୍, ରାଇଟ୍? ଦେ ହାଭ୍ ଏଭ୍ରି ରାଇଟ୍ ଟୁ କ୍ରିଟିସାଇଜ୍ ଲୋ ପ୍ରଭୁପାଦ, ଦ୍ୟାଟ୍ ହ୍ୱାଇ ୟୁ ହାଭ୍ ଗିଭିନ୍ ବୁଦ୍ଧ ଶରଣମ୍, ମାନେ ବୁଦ୍ଧିର ସହିତ ଶରଣାଗତ ହେବ। କିନ୍ତୁ ପ୍ରଶ୍ନ ହେଉଛି କାହାର ଶରଣାଗତ ହେବି ବାବା, ବୁଦ୍ଧ ଶରଣମ୍, ତେଣୁ ସେ ବ୍ୟାଖ୍ୟା କରିବେ ବୁଦ୍ଧି ଶରଣ ହେଇକି ପରମାତ୍ମାଙ୍କର ଶରଣାଗତ ହେବ କା, ସେ ଦେ ୱିଲ୍ ଏକ୍ସପ୍ଲେନ୍ ଦିସ୍ ୱେ, ୟୁ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ ଜଷ୍ଟ ହ୍ୱାଟ୍ ଇଜ୍ ସେଇଙ୍ଗ। ସେଥିଲାଗି ଦେଖିବ ମୁଁ ନାଁ ନେଉନି କୌଣସି ଇଏ, ବହୁତ ଭଗବତ ଗୀତା ଅଛି, ତୁମେ ପଢ଼ିବ କିଛି ବୁଝା ପଡ଼ିବନି, କିଛି ବୁଝିପାରିବନି, ତୁମେ ଡେଲି ପଢ଼ୁଥିବ ଗୀତା କିଛି ବୁଝିପାରିବନି। ମୁଁ ପ୍ରାକ୍ଟିକାଲି କହୁଛି, ଜଣେ ବ୍ୟକ୍ତି ଭଗବତ ଗୀତା ପଢ଼ୁଥିଲେ, ପ୍ରତ୍ୟେକ ଦିନ ଶ୍ଲୋକ ପଢ଼ିବେ, ବା ବଢ଼ିଆ ପୂଜା ପୂଜା କରିବେ, ଗୋଟିଏ ଡ୍ରେସ୍ରେ ଦୁର୍ଗା ଠାକୁରାଣୀ କାଳୀ ଗଣେଶ ସବୁ ରଖି ସମସ୍ତ ଠାକୁର ପୂଜା କରିବେ, ହେଲା ଅଳ୍ପ କହିଦେଉଛି ସେ ପୂଜା କରିବେ, ସେଠୁ ସବୁ ଇଏ ରୁମ୍ରେ ଗୋଟେ ଦୁର୍ଗା ଫଟୋ ଅଛି, ସେ ରୁମ୍ରେ ଏ ଦୁର୍ଗା କାଳୀ ରାଗିବେ ତାଙ୍କୁ ଗୋଟେ ଫୁଲ। ସୋ ମାଇ ପଏଣ୍ଟ ଇଜ୍ ଦ୍ୟାଟ୍ ଦେୟାର ମାଇଣ୍ଡ ଇଜ୍ ଜଷ୍ଟ ଲାଇକ୍ ଏ କ୍ରେଜି ମ୍ୟାନ୍। ସୋ ଦେଖିବେ ମୋଷ୍ଟ ଅଫ୍ ଦ ହିନ୍ଦୁ ଫ୍ୟାମିଲିଜ୍ ୟୁ କ୍ୟାନ୍ ଗୋ ଟୁ ଦ ଠାକୁର ଘର, ୟୁ ୱିଲ୍ ଫାଇଣ୍ଡ ୱାନ୍ ଡେଜ୍ ଅଲ୍ ଆର୍ ଦେୟାର୍, ନାଉ ଡେ ଆର୍ ଦେୟାର୍ ଆଡ଼ିଂ ସାଇ ବାବା ଅଲ୍ସୋ, ଦେୟାର୍ ଆର୍ ୱାଇ ବାବା କ୍ୟୁ କ୍ୟୁ ଷ୍ଟଡି ଭଗବତ ଗୀତା ଆଜ୍ ଇଟ୍ ଇଜ୍ ୟୁ ଗେଟ୍ ଆନ୍ସର୍ ବଟ୍ ନ। So what happens, they do that and when their desire is not fulfilled, someone has commit suicide, someone goes mad, someone does many crime. Mu to thakurang puja kortli emiti kai gela eto thakur puja kebe korichu ki, right? Yeah, to ron kotha hoji kon ki krishna chetana tumko by only krishna chetana consciousness studying Srimad Bhagavad Gita as it is, you really come to the path of human civilization. Really you become a human being. Otherwise, you seems to be a human being, but never you are acting as a human being. One may object it, but let him object, it's a fact. ତେଣୁ ଭଗବତ ଗୀତା ଆମର ଭାରତବର୍ଷରେ ସାରା ମାନବ ସମାଜରେ କିଛିଟା ସଂସ୍କୃତି ଅଛି, କିଛିଟା ଧର୍ମର ପ୍ରଭାବ ଅଛି ବୋଲି ଜଗତ ଚାଲିଛି।
ସେଇଥିଲାଗି ଭଗବାନ ଧର୍ମକୁ ପ୍ରତିଷ୍ଠା କରୁଛନ୍ତି। ଜେସସ୍ କ୍ରାଇଷ୍ଟ ଆସିଥିଲେ ଧର୍ମ ପ୍ରତିଷ୍ଠା କଲେ। ପ୍ରଭୁପାଦ କହନ୍ତି ଜେସସ୍ କ୍ରାଇଷ୍ଟ ଇଜ୍ ଆୱାର ଗୁରୁ। ହଁ, ଏପରିକି କହିଛି ମହମ୍ମଦ ଇଜ୍ ଅଲସୋ ଆୱାର ସ୍ପିରିଚୁଆଲ ମାଷ୍ଟର। ମହମ୍ମଦ ଆଣ୍ଡ ଜେସସ୍ କ୍ରାଇଷ୍ଟ ଦେ ଆର୍ ଅଲ୍ ଆୱାର ସ୍ପିରିଚୁଆଲ ମାଷ୍ଟର। ଏବଂ ଚାରୁ ମହାରାଜ ଭକ୍ତି ଚାରୁ ମହାରାଜ ୱାନ୍ସ ୱାଇନ୍ ଟେମ୍ପଲ ୱାଜ୍ ଇନାଗୁରେଟେଡ୍ ଇନାଗୁରାଲ ଲେକ୍ଚର ହି ସେଡ୍ ଦ୍ୟାଟ୍ ୱେନ୍ ଆଲଙ୍ଗ ଦ ଷ୍ଟେଜ୍ ଅଛି ସେ ଦେଖିଥିବ ସେଥିରେ ସେ ଲେକ୍ଚର ଦେଇଥିଲେ ମୁଁ ଆପଣ ମନେ ଅଛି ମୋତେ ଆଇ ୱାଜ୍ ନ୍ୟୁ ଦ୍ୟାଟ୍ ଟାଇମ୍ କମ୍ପ୍ଲିଟଲି ନ୍ୟୁ ଦ୍ୟାଟ୍ ଏବେ ଯଦି ଜେସସ୍ କ୍ରାଇଷ୍ଟ ଆସନ୍ତି ତାହେଲେ ବ୍ରହ୍ମଚାରୀ ସେ ବ୍ରହ୍ମଚାରୀ ଆଇ ଡୋଣ୍ଟ ଏକ୍ଜାକ୍ଟ ମେ ହାଭ୍ ଆଇ ଡୋଣ୍ଟ ଏକ୍ଜାକ୍ଟଲି ରିମେମ୍ବର ବଟ୍ ଆଇ ରିମେମ୍ବର ହି ୱିଲ୍ ଜଏନ୍ ଇସ୍ କମ୍ ଚାରୁ ମହାରାଜ କହିଲେ ଇଫ୍ ଜେସସ୍ କ୍ରାଇଷ୍ଟ କମ୍ସ ନାଓ ହି ୱିଲ୍ ଜଏନ୍ ଇସ୍ କମ୍ ଆଜ୍ ଏ ଡିଭୋଟି ମେବି ବ୍ରହ୍ମଚାରୀ ଶବ୍ଦ ସେ ୟୁଜ୍ କରିଥିବେ ମୁଁ ସେଇଟା ଶୁଣିନି କାଇଁ ୱାଇ ହି ସେଡ୍ ସୋ ବିକଜ୍ ହି ଗେଭ୍ ଗଡ୍ କନ୍ସିୟସନେସ୍ ହ୍ୱେନ୍ ଇଭିନ୍ ମହମ୍ମଦ ୱିଲ୍ କମ୍ ହି ୱିଲ୍ ରିଜେକ୍ଟ ଅଲ୍ ଦିସ୍ ସୋ କଲ୍ ଥିଙ୍ଗ୍ସ ହଁ ସ୍ପ୍ରେଡ୍ କୃଷ୍ଣ କନ୍ସିୟସନେସ୍ ହଁ ସୋ ଦ୍ୟାଟ୍ ଇଜ୍ ୱାଏ ଏଠି ସେଇ ସ୍ପଷ୍ଟ ଭାବେ କୁହାଯାଉଛି ବହୁତ ଧନ୍ୟବାଦ କି ମାନେ ପ୍ରଭୁପାଦ ଏଠି ମୁଁ କାହିଁକି କହିଲି ଯେ ଶ୍ଳୋକରେ ଯେଉଁ ବୁଦ୍ଧ ଶରଣମ୍ କୁହାଯାଇଛି ବୁଦ୍ଧ ଶରଣମ୍ ମାନେ ଭକ୍ତି ଯୋଗ ରାଇଟ୍ କିଏ ବୁଝୁ ନ ବୁଝୁ ଆମେ ବୁଝିବା ଏତିକି କି ବାହାର ଲୋକ ବୁଝୁ ନ ବୁଝୁ ୱି ଡୋଣ୍ଟ ମାଇଣ୍ଡ ଇଟ୍ ଦେ ମେ ଏକ୍ସପ୍ଲେନ୍ ଇନ୍ ହ୍ୱାଟ୍ ଏଭର୍ ୱେ ଦେ ଲାଇକ୍ ୱି ଡୋଣ୍ଟ ମାଇଣ୍ଡ ଇଟ୍ ୟୁ ଗୋ ଅନ୍ ରାଇଟିଂ ଆଣ୍ଡ ୟୁ ଅଣ୍ଡରଷ୍ଟାଣ୍ଡ ୟୁ ଏକ୍ଜିକ୍ୟୁଟ୍ ୟୁର୍ ଜବ୍ ଦ୍ୟାଟ୍ ଦ୍ୟାଟ୍ ବଟ୍ ୱି ଅଣ୍ଡରଷ୍ଟାଣ୍ଡ ଭକ୍ତି ଯୋଗ ବିକଜ୍ ପ୍ରଭୁପାଦ ହାଜ୍ ଗିଭିନ୍ ଡିଭୋସନାଲ ସର୍ଭିସ୍ ଆଣ୍ଡ ଥ୍ରୁ ଡିଭୋସନାଲ ସର୍ଭିସ୍ ୱାନ୍ ଡିଭୋସନାଲ ସର୍ଭିସ୍ର କ୍ୟାରେକ୍ଟର ହେଉଛି ୱାନ୍ସ ୟୁ ଏନ୍ଗେଜ୍ ଇନ୍ ଡିଭୋସନାଲ ସର୍ଭିସ୍ ଅଲ୍ ୟୋର୍ ଆବୋମିନେବୁଲ୍ ପ୍ରାକ୍ଟିସେସ୍ ଦେ ଗ୍ରାଜୁଆଲି ଗୋ ବ୍ୟାକ୍ ବିକଜ୍ ଆୱାର ହାର୍ଟ ଆଣ୍ଡ ମାଇଣ୍ଡ ଇଜ୍ ଫୁଲ୍ ଅଫ୍ ଅଲୱେଜ୍ ୱାଟ୍ ଟେଲ୍ ମି ଭେରି ଫ୍ରାଙ୍କଲି ଲାଷ୍ଟ ଭେରି ଗ୍ରେଟ୍ ଏନିମି ବାବା ବହୁତ ବଡ଼ ଶତ୍ରୁ କିଏ ଲାଷ୍ଟ କାମ ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା କହିବା କେଡ଼େ ସୁନ୍ଦର ଲାଗୁଛି ତା ଭିତରୁ ଯେତେବେଳେ ଚିନ୍ତା କରିବୁ ନା ସମୟ ଏବେ ଆସୁନି ବାପା ସମୟ ଆସିବ ଧୀରେ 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 ମାୟା ଏତେ ଜଲ୍ଦି ଛାଡ଼ୁନି ଏତେ ଜଲ୍ଦି ଛାଡ଼ୁନି କାହାକୁ ମାୟା ପ୍ରତ୍ୟେକ ମୁହୂର୍ତ୍ତ ରିଏଲାଇଜ୍ କରାଇବ ଯେ ଲଷ୍ଟଟା କେତେ ପାୱାରଫୁଲ୍ ଆଣ୍ଡ ଆବୋମିନେବୁଲ୍ ଆଣ୍ଡ ସୋ ଡିଷ୍ଟର୍ବିଂ ଦେନ୍ ଓନ୍ଲି ୟୁ ୱିଲ୍ ଗିଭ୍ ଅପ୍ ୟୁ ୱିଲ୍ କ୍ରାଏ ୟୁ ୱିଲ୍ କ୍ରାଏ ଫ୍ରମ୍ ଦ କୋର୍ ଅଫ୍ ୟୋର୍ ହାର୍ଟ ଯେଉଁ ଗୋଟେ ଇଗଲ୍ଟେ ଧରିଛି ଗୋଟେ ପକ୍ଷୀଟାକୁ ସେ ପକ୍ଷୀଟା କେମିତି ବୋବଉଛି ହଁ ବିକଳରେ ବୋବଉଛି ଦ୍ୟାଟ୍ ଟାଇମ୍ ୟୁ ୱିଲ୍ କ୍ରାଏ ଓ ଲର୍ଡ ସେଭ୍ ମି ଫ୍ରମ୍ ଦ ପ୍ୟାଙ୍କସ୍ ଅଫ୍ ଲଷ୍ଟ ଅଣ୍ଡରଷ୍ଟାଣ୍ଡ ବୁଝିପାରୁନି ମୋ ମାଡ଼ ଦେଉଛି ହଁ ଶୁଣ ଯାହା କୁହାହେଉଛି କାନରେ ଭରି କର କାନଟା ଖୋଲା ରଖିଥା ମୁଣ୍ଡକୁ ଯିବ ହଁ ସମୟ ଲାଗିବ ରାଇଟ୍ ଭଗବତ ଗୀତା ଏତେ ସହଜ ନୁହେଁ କାନଟା କିନ୍ତୁ ଖୋଲା ରଖ ଶୁଣ ଆଜି ନୁହେଁ କାଲି ଔଷଧ ଖାଇଲେ ସାଙ୍ଗେ ସାଙ୍ଗେ କାମ କରେନା କରେ ହଁ ନା ଡାକ୍ତର କହିବ ଔଷଧ ଖା କେତେ ଦିନ ଆଜ୍ଞା ଭଲ ହେବି ନା ଛଅ ଦିନ ଲାଗିବ ନା କି ନାହିଁ କାରଣ ଛଅ ଦିନ ପରେ ସେ ମେଡ଼ିସିନ୍ଟା କାମ କରିବ ତାପରେ ହିଲିଂ ପ୍ରୋସେସ୍ ଆରମ୍ଭ ହେବ କି ଛଅ ଦିନ ପର୍ଯ୍ୟନ୍ତ ତ ଔଷଧ ନେବାକୁ ପଡ଼ିବ କଣ୍ଟିନ୍ୟୁଅସ୍ଲି ଅଣ୍ଡରଷ୍ଟାଣ୍ଡ ତେଣୁ ବୁଝ ନ ବୁଝୁ ପଢ଼ ଗୀତା ରୁଚୁ ନ ରୁଚୁ ଖା ଗୀତା କେଡ଼େ ସୁନ୍ଦର କଥାଟା ହଁ ତେଣୁ ଆମେ ଦିନେ ମୁଁ ବି ବୁଝିପାରୁନଥିଲି ଏବେ କିଛି ବୁଝୁଛି ତଥାପି ମୁଁ କହୁନି ଯେ ମୁଁ ପୁରା ବୁଝୁଛି ବୋଲି ନ ଭୁଲରେ କହିବିନି ଆଁ ଲିଟିଲ୍ ବିଟ୍ ହଁ ସୋ ଇଟ୍ ଇଜ୍ ବୁଦ୍ଧ ଉଚ୍ଚାରଣ ମିନ୍ସ ବୁଦ୍ଧିଯୋଗ ବୁଦ୍ଧିଯୋଗ ମାନେ ଡିଭୋସନାଲ ସର୍ଭିସ୍ ଆଣ୍ଡ ଡିଭୋସନାଲ ସର୍ଭିସ୍ ମାନେ ଭଗବାନଙ୍କ ସହିତ ଆମେ ଯୁକ୍ତ ହେଲେ ସକାଳୁ ଉଠିଲେ ମୁଁ ଫେସବୁକ୍ ଦେଖୁଛି ତୁମର ମଙ୍ଗଳ ଆରତୀ ତୁକାରାମ ପ୍ରଭୁ ବେଳେବେଳେ ରହୁଛନ୍ତି ଲିଡ଼ିଂ କରୁଛନ୍ତି ମୋଷ୍ଟ ଅଫ୍ ଦ ହି ଇଜ୍ ପ୍ରେଜେଣ୍ଟ ହଁ ନାଇଁ ସାରଛି କେତେଟା ପିଲା ଭଲକିରି କରୁଛନ୍ତି କେତେଟା ପିଲା ଏଠି ବାୟା ବାହା ହେଉଛନ୍ତି
ଏ ସକାଳୁ ଉଠିକି ଏ ଧନ୍ଦା କ'ଣ ଚାଲିଛି ତୁକାରାମ ପ୍ରଭୁ କେଉଁଠି କ'ଣ ସକାଳୁ ଆଉ ଟିକେ ଶୋଇଥାନ୍ତି ଭଲ ଭାବେ ହଁ କି ନାହିଁ ଆସିକିନା ଗୋଟେ ସକାଳୁ ଉଠିକି ନି ବଜେଇକି ସଂସାର ଦାବା ନଳ କ'ଣ ସଂସାର ଦାବା ନଳ ରାଇଟ୍ ଆମେ ସେ ଫ୍ୟାକ୍ଟ ହେବ ମୁଁ ଦେଖୁଛି କେତେଜଣ ଭେରି ସିରିୟସ୍ ଅଛନ୍ତି ଆଉ କେତେ ଜଣ ଖାଲି ଚଞ୍ଚଙ୍ଗ ହେଉଛନ୍ତି କେମିତି ସରିବାକୁ ଯିବୁ ତ ଏନିୱେ ବୋଥ୍ ଆର୍ ୱିଲ୍ ବି ଦେୟାର୍ ହଁ ବୋଥ୍ ଅଲୱେଜ୍ ୱିଲ୍ ବି ଦେୟାର୍ ହଁ ଆଫ୍ଟର୍ ଅଲ୍ ଦେୟାର୍ ଦେୟାର୍ ଯାହା ବି ହଉ ସେ ମଙ୍ଗଳାରତୀ କରୁଛନ୍ତି ସୋ ଏଠି ସେ କଥା ସକ୍ସେସ୍ ଫେଲୁଅର୍ ସୁଡ୍ ନଟ୍ ବି ୱରିଡ୍ ଓକେ ଯେ ଭକ୍ତି ଯୋଗ ଶୁଦ୍ଧ ଭକ୍ତି ଯୋଗରେ ଅଛି ସେ ସକ୍ସେସ୍ ଆଉ ୱରିଡ୍ ଏବଂ ଆଉ ଫେଲୁଅର୍ ପାଇଁ ୱରିଡ୍ ହେବା ଉଚିତ ନୁହେଁ ପ୍ରାକ୍ଟିକାଲ ବୁଝିପାରୁଛୁ ସପୋଜ୍ ତୁ ପରୀକ୍ଷା ଭଲ ପରୀକ୍ଷା ଫେଲ୍ ହେଲୁ କୌଣସି କାରଣବଶତଃ କିମ୍ବା ତୁ ଚାହିଁଥିଲୁ 80 କିଛି ଆଣିବା ପାଇଁ ଆଣିପାରିଲୁନି ଲାଇକ୍ ଫ୍ରଷ୍ଟ୍ରେଟ୍ ହେବାର କିଛି ନାହିଁ ନୋ ୟୁ ଗେଭ୍ ୟୁର୍ ବେଷ୍ଟ ୟୁ ଗଟ୍ ଦ ରେଜଲ୍ଟ କାଲି ଆଜି ଗୋଟେ ଷ୍ଟୁଡେଣ୍ଟ ମୋତେ ଫୋନ୍ କଲା ଯେ ପ୍ରଭୁ ଆଇ ଗଟ୍ 82% ଇନ୍ ମାଇ ମେଟ୍ରିକୁଲେସନ୍ କାଲି ତ ବାହାରିଲା ନାହିଁ ମେଟ୍ରିକୁଲେସନ୍ ଏକ୍ଜାମ୍ 82% ହ୍ୱାଟ୍ ଟୁ ଡୁ ଓକେ ମାଇ ମଦର୍ ଇଜ୍ ସେଇଙ୍ଗ୍ ଏଗେନ୍ ରି ଏକ୍ଜାମ୍ ଦେ ଆଉ ଥରେ ତୁ 92 ଆଣ ହଁ ନୋ ନୋ ନଟ୍ ନେସେସରି ଦ୍ୟାଟ୍ ୱିଲ୍ ଗିଭ୍ ୟୁ ଟେନସନ୍ ନଟ୍ ନେସେସରି 82 ଇଜ୍ ଏନଫ୍ ହଁ 82 ଏନଫ୍ ପାସ୍ କର ତୁ ନେକ୍ସଟ ଆଗକୁ ଆଗକୁ ଦେଖ ଗୋ ଆହେଡ୍ ସିମ୍ପଲ୍ ମଦ ଜାଣିନି ତ ଗଲା ତ ନାଇଁ ତୁ ବୟନ ପର୍ସନ୍ ଆଣିଲେ ହେବ ପାଗଳ ହେଇଯିବ ନା ସେ ନା ସେଟା ଠିକ୍ ନୁହେଁ ସେଟା ଏକ୍ସପିରିଏନ୍ସ ଜଷ୍ଟ ହ୍ୱାଟ୍ ଏଭର୍ ୟୁ ଡିଡ୍ ଓକେ ଗଟ୍ ଇଟ୍ ନାଓ ୟୁ ଗୋ ହେଡ୍ ଲୁକ୍ ଆ ହେଡ୍ ଓକେ ଓକେ ସେହିପରି ଅର୍ଜୁନଙ୍କ ଭଳିଆ କହୁଛନ୍ତି ୟୁ ଗିଭ୍ ୟୋର୍ ବେଷ୍ଟ ସି ଗୋ ଟୁ ଲାଷ୍ଟ ପାରାଗ୍ରାଫ୍ ପାରାଗ୍ରାଫ୍ ଲାଷ୍ଟ ଆଡ଼କୁ ଯାଅ ୱାନ୍ ସୁଡ୍ ସ୍ପେଣ୍ଡ ଅଲ୍ ଏନର୍ଜିସ୍ ରିଡ୍ working in Krishna consciousness and that will make one's life successful. Yeah. Like Majors, unfortunate person do not employ their human energy in the service of the Lord. Simple. The quote will say that. The Majors, they don't employ their human energy in the service of the Lord. Tankupai failure very painful. But for a devotee, failure is not painful. Rather, it brings more success. Next. A man engaged in devotional service rids himself of both good and bad reactions, even in this life. Therefore, strive for yoga, which is the art of all work. Carefully read Kara. A man engaged in devotional service rids himself of both good and bad reactions. What? Bad reactions is okay, we can understand. What could be the good reactions? ବ୍ୟାଡ୍ ରିଆକ୍ସନ୍ସ ଅଛି ବହୁତ ଅଛି ଓକେ ଆମେ ବୁଦ୍ଧି ଯୋଗରେ ଏନଗେଜ୍ ରହିଲେ ବ୍ୟାଡ୍ ରିଆକ୍ସନ୍ସ କଟିଯିବ ହ୍ୱାଟ୍ ଏବାଉଟ୍ ଗୁଡ୍ ରିଆକ୍ସନ୍ସ ହଁ ପୁଣ୍ୟ ୟେସ୍ ଗୁଡ୍ ତାପରେ ଲୋକମାନେ କହନ୍ତି ଆମେ ପୁଣ୍ୟ କରୁଛେ ହଁ ପୁଣ୍ୟ ପୁଣ୍ୟ ବୁଦ୍ଧି ମୋର ଭଲ ବୁଦ୍ଧି ଅଛି ତେଣୁ ମୋତେ କରୋନା ସମ ଫୁଡ୍ ପ୍ୟାକେଟ୍ ଡିଷ୍ଟ୍ରିବ୍ୟୁଟ୍ ହେବ ଓକେ ହାୟର୍ ଇଣ୍ଟେଲିଜେନ୍ସ ଓକେ ଆମେ ହାଇଏଷ୍ଟ କହୁନେ ହାୟର୍ ଇଣ୍ଟେଲିଜେନ୍ସ ଫୁଡ୍ ସପ୍ଲାଏ ଇଏ ସପ୍ଲାଏ ୱାଟର୍ ସପ୍ଲାଏ ଫ୍ଲଡ୍ ଟାଇମ୍ ଏଇଟା କର ସେଇଟା କର ସେଇଟା କର କର ବ୍ଲଡ଼୍ କ୍ୟାମ୍ପ କର ରାଇସ୍ କ୍ୟାମ୍ପ କର ବା ଅନ୍ନ ଖା ଦିଅ ଯିଏ ଭୋକେ ବିଭୁକ୍ଷୁ ତାକୁ ଅନ୍ନ ଦିଅ ଯିଏ ତା'ର ବ୍ଲଡ଼୍ ନାହିଁ ତାକୁ ରକ୍ତଦାନ କର ହଁ ତାର ଚକ୍ଷୁ ନାହିଁ ଗୋଟେ ଚକ୍ଷୁ କାଢ଼ିକି ଦେଇଦିଅ ତାକୁ ଓକେ କର କି ମନା କରୁନି କର ହଁ ତୁମର ଖାଇବାର ଅଛି ଅଧା ଖାଇକି ଅଧା ଦେଇଦିଅ ହଁ ସବୁ କର କିଛି ଅସୁବିଧା ନାହିଁ ସବୁ ପୁଣ୍ୟ କାମରେ ଯିବ ଭକ୍ତି ନୁହଁ ହେଲା ଭକ୍ତିର ଲେଶ ମାତ୍ର ବି ନୁହେଁ ଏସବୁ ପୁଣ୍ୟ ପୁଣ୍ୟ କାର୍ଯ୍ୟ ହେଲା ଏ ପୁଣ୍ୟ କାର୍ଯ୍ୟର ରେଜଲ୍ଟ ହେଉଛି କ'ଣ ସେନ୍ସ ଗ୍ରାଟିଫିକେସନ୍ ହାୟର୍ ସେନ୍ସ ଗ୍ରାଟିଫିକେସନ୍ ହାୟର୍ ହାୟର୍ ସେନ୍ସ ଗ୍ରାଟିଫିକେସନ୍ ଲୋଭ ହେଉନି କି ହାୟର୍ ସେନ୍ସ ଗ୍ରାଟିଫିକେସନ୍ ଜାଣିଛୁ ହାୟର୍ ମାନେ କେତେ ଜାଣିଛୁ ନା ପ୍ରୋଫାଇଲ୍ ଲେଖୁଛୁ ହଁ Millions of times beautiful girls you'll get to enjoy. Millions of times beautiful. This planet is the one that is in the world. It's a very beautiful thing. If you have a beautiful woman, if you have a beautiful woman, if you have a beautiful woman, higher planet, it's a very beautiful thing. It's a very beautiful thing. Bhagavata is a very beautiful thing.
ପ୍ରଥମେ ତ ଇଏ ମୂର୍ଖମାନେ କହୁଛନ୍ତି କିଛି ନାହିଁ ବୋଲି, କିନ୍ତୁ ଭଗବତ ଗୀତା ସେ କଥା କହୁନା, କିନ୍ତୁ ସେ କଥା କୁହାହେଉଛି ପାୟସ୍ ଆକ୍ଟିଭିଟିଜ୍, ଇଫ୍ ୟୁ ଡୁ ସମ୍ ପାୟସ୍ ଆକ୍ଟିଭିଟିଜ୍ ୟୁ ଗେଟ୍ ବ୍ୟୁଟିଫୁଲ୍ ଆଟ୍ମୋସ୍ଫିୟର। ଏଠି କ'ଣ ଆମର ଏଇ ଜାଗା ଦେଖ ଆମେ ବସୁଛେ, ଆଟ୍ମୋସ୍ଫିୟର ଇଜ୍ ନଟ୍ ବ୍ୟୁଟିଫୁଲ୍, ଗରମ ହେଉଛି, ଫ୍ୟାନ୍ ବୁଲୁଛି, ଭଲ ଲାଗୁନି, ଶୋଇଲା ବେଳକୁ ନିଦ ହେଉନି, ଗରମ ହେଉଛି, ଏସି ଦରକାର, ପୁଣି ଏସି ଫ୍ୟୁଜ୍ ହେଇଗଲେ ଆଉ ନାହିଁ, ଯଦି ବି ଏସି ଚାଲୁଛି ତାକୁ ପଇସା ଦେବାକୁ ପଡ଼ିବ, ସବୁ କେତେ ତା'ର କମ୍ପ୍ଲିକେସନ୍ସ ଅଛି ଦେଖ। ହଁ ପଇସା ଦେବାକୁ ହେଲେ କେଉଁ ଭାଜୁ ପଇସା, ଚାକିରି କରିବାକୁ ପଡ଼ିବ, କେଉଁଠି ପଇସା ଚାକିରି କରିବାକୁ ପଡ଼ିବ, ସେଠି ଗଲେ ଚାକିରି ଗଲେ ସେଠି ଗଲେ ସେମିତି ଦେଇଦେବୁ ତୋତେ, ତିରିଶ ଦିନ ତୋତେ ଗଧ ଭଳିଆ ଖଟେଇବ, ତୁମେ ଯାହା ବି ହେବେ ତୁମେ ଯାହା ଧର ପଇସା ଅଛି ସେଠିକି ଏନ୍ଜୟ କରୁଛି, କାହାର ନାହିଁ ସେ ଷ୍ଟ୍ରଗଲ୍ କରୁଛି, ଏଇପରି ଭାବରେ ହୋଲ୍ ୱାର୍ଲଡ ଇଜ୍ ଗୋଇଙ୍ଗ ରାଇଟ୍। ହଁ ଯାହାର ବି ଅଛି ସେ ଟିକେ ଅଧିକା ସ୍ୱୀକୃତି ଅଛି ମିଳିଯାଉଛି ସେ ଖାଇ, ତେଣୁ ଏସବୁ ପୁଣ୍ୟ, ଏସବୁ ଯାହା କ'ଣ ପୁଣ୍ୟ, ଯାହା ଯେମିତି ପୁଣ୍ୟ ସେମିତି ଭଗବାନ ତାକୁ ଦିଅନ୍ତି, ପରମାତ୍ମା ଅଛନ୍ତି ତାଙ୍କୁ ଦେଇଦେବେ। କିନ୍ତୁ ଯେ ଭକ୍ତି ଯୁଗରେ ନିଯୁକ୍ତ ଅଛି, ଭକ୍ତି ଯୁଗରେ ଯେ ନିଯୁକ୍ତ ଅଛି, ସେ ତା ପାଇଁ ଗୁଡ୍ କିଛି ନାହିଁ କି ବ୍ୟାଡ୍ କିଛି ନାହିଁ, କାରଣ ଭକ୍ତି ଯୋଗରେ ଭଗବାନଙ୍କର କୃଷ୍ଣଙ୍କର ଭକ୍ତି ଯୋଗ କହିଲେ ଭଗବାନଙ୍କର ସେବା, ଭଗବାନଙ୍କର ସେବାରେ ଯଦି କିଛି ତାକୁ ତାକୁ କିଛି ଭୁଲ କରିବାକୁ ପଡ଼ୁଛି, କିଛି ପାପ କରିବାକୁ ପଡ଼ୁଛି, ତା'ର ମଧ୍ୟ ଭକ୍ତ ସେଇଟା କରେ, ତାକୁ କୁହାଯାଏ ଲଭ୍ ଇଜ୍ ବ୍ଲାଇଣ୍ଡ, ଲଭ୍ ଇଜ୍ ବ୍ଲାଇଣ୍ଡ, ଲଭ୍ କହିଲେ ଏଠି ଲାଗିବ। କୃଷ୍ଣଙ୍କର ସେବାରେ ବହୁତ ଭକ୍ତ ଅଛନ୍ତି, ଭଗବାନଙ୍କର ସେବାରେ ଅପରାଧ କରିଛନ୍ତି, ଭଗବାନଙ୍କର ସେବା କରିବା ପାଇଁ କ'ଣ କରୁଛନ୍ତି, ଡକାୟତି ଚୋରି କରିଛନ୍ତି। ଉଦାହରଣ ପରେ ଦେବି, ବର୍ତ୍ତମାନ ସମୟ ହୋଇଯିବ। ଭକ୍ତମାନେ ସେ ଚୋରିଟା ଯେ ଏ ଡକାୟତ ଭଳିଆ ନୁହେଁ, ସେ ଜଣେ ଥିଲେ ତାଙ୍କ ନାଁ ଗୋପାନ୍ନା ବୋଲି ଥିଲେ, ଏ ବହୁତ ଉଦାହରଣ ଅଛି। ଦାକ୍ଷିଣାତ୍ୟ ଯେଉଁ ବିରାଟ ମନ୍ଦିର ଅଛି, ରାମାନୁଜାଚାର୍ଯ୍ୟ ଯେଉଁ କରିଥିଲେ ଗୋଟେ ଗୋଟେ ଏକ୍ଜାକ୍ଟଲି ଆଇ ୱିଲ୍ ଟେଲ୍ ଗିଭ୍ ୟୁ ଦ୍ୟାଟ୍ କମ୍ପ୍ଲିଟ୍ ଡିଟେଲ୍ ଅଫ୍ ଦ୍ୟାଟ୍ ବ୍ୟୁଟିଫୁଲ୍ ଟେମ୍ପଲ୍, ଦାକ୍ଷିଣାତ୍ୟର ମନ୍ଦିର ଅଛି, ଭଗବାନ ବିଷ୍ଣୁଙ୍କ ମନ୍ଦିର, ଏଭ୍ରିଥିଙ୍ଗ ଷ୍ଟୋଲେନ୍ ମନି ରହିଛି, ଡକାୟତ ମନି, ଷ୍ଟୋଲେନ୍ ମନି, ମାନେ ଷ୍ଟୋଲେନ୍ ମନି କାହାକୁ ମାରିକି ନୁହେଁ, ସେ ଥିଲେ ରାଜାଙ୍କର ଫାଇନାନ୍ସ ମିନିଷ୍ଟର ଥିଲେ, ସବୁ ଟଙ୍କା ନେଇକି ମନ୍ଦିର ଲଗାଇଦେଲେ, ରାଜା ପଚାରିଲେ ଏତେ ପଇସା ଗଲା କୁଆଡ଼େ, ଏତେ ପଇସା ଆମର ଟ୍ରେଜର ଗଲା କୁଆଡ଼େ, ନା ପ୍ରଭୁ ସବୁ ନେଇକି ହେ ରାଜା ସବୁ ନେଇକି ଭଗବାନଙ୍କ ସେବା ଲଗାଇଦେଲେ, ନାଇଁ ତ ଠିକ୍ ନୁହେଁ, ଚୋରି କଲ ତୁମେ, ହଁ ଆଜ୍ଞା ଯାହା କରି ଦଣ୍ଡ ଦେଇଦେଲେ, ଯାଅ ଜେଲ୍ ଯାଅ, ଜେଲ୍ ଜେଲ୍ ହିଁ ହରିନାମ କଲେ, ଯେତେ ଥିଲେ ଚୋର ଖଣ୍ଡ ସବୁ ଭକ୍ତ ହୋଇଗଲେ, କାହିଁକି ଭକ୍ତ ଯେଉଁଠି ଯିବ ସେଠି ତ ସେ ଭକ୍ତ କରିବ। ହଁ ଏସବୁ କଥା ଅଛି, ବହୁତ ସୁନ୍ଦର ସୁନ୍ଦର କାହାଣୀ ଅଛି, ଭକ୍ତ ଯେଉଁଠି ଗଲେ ବି ସେଠି ମଙ୍ଗଳମୟ କାହାଣୀ କରିବ। ହଁ ତେଣୁ ଚୋରି କରି ମଧ୍ୟ ଭଗବାନ ସ୍ୱୟଂ ଚୋର କରୁଛନ୍ତି, ଚୋରି କରୁଛନ୍ତି, ସାଧାରଣ ଲୋକ ବୁଝୁଛନ୍ତି, ଭଗବାନ ସ୍ୱୟଂ ଚୋରି କରୁଛନ୍ତି, ମାଖନ ଚୋର, ମାଖନ ଚୋରି କରୁଛନ୍ତି କାହା ପାଇଁ, ହଁ ମାଧବେନ୍ଦ୍ରପୁରୀଙ୍କ ପାଇଁ, ତେଣୁ ମାଖନ କ୍ଷୀର ଚୋରା ଗୋପୀନାଥ, କ୍ଷୀର ଚୋରା ଗୋପୀନାଥ, ହଁ କି ନାହିଁ ଆମେ ରଙ୍ଗ କ୍ଷୀର ଚୋରା, ନାଇଁ ଚୋର କୁହ କ୍ଷୀର ଚୋର ଗୋପୀନାଥ, ଆହୁରି କ୍ଲିଅର ହେଉଛି, ତମାନେ କ୍ଷୀରକୁ ସେ ଚୋରି କରି, ଚୋରି କରିବା ଭଗବାନଙ୍କୁ ଚୋରି କରିବାକୁ ପଡ଼ୁଛି କାହିଁ ବା, ନାଇଁ ସେ ତ ତାଙ୍କ ପୂଜାରୀ କହିଥାନ୍ତି ଗୋଟେ ସାଇଡ଼୍ ରଖିଦେ, ସେ ଅଫରିଂ କଲାବେଳକୁ ସେ ତ ଅନ୍ୟ ସର୍ବନିହିତ ଗୋଟିଏ ସାଇଡ଼୍ ରଖିଦେ ହେଇଥାନ୍ତା, ନାହିଁ ଭଗବାନଙ୍କ ଲୀଳା ଅତି ସୁନ୍ଦର ମଧୁର୍ଯ୍ୟମୟ ଲୀଳା, ଗୋଟିଏ ସବୁ ଅଫରିଂ କଲାବେଳେ କେତେବେଳେ ଗୋଟିଏ ରଖିଦେ ଲୁଚେଇ ରଖିଦେଇଛି ପୂଜାରୀ ଜାଣିପାରିନି, ହଁ ଜାଣିପାରିଲାନି, ତେଣୁ ତାଙ୍କ ନାଁ ହେଇଗଲା, ସେ ଷ୍ଟୋରୀ ଅଛି ପଢ଼ିବା ପରେ, କ୍ଷୀର ଚୋରା ଚୋର, ତ ଲର୍ଡ ଇଜ୍ ଥିପିଂ, ଇଜ୍ ଡିଭୋଟି ଇଜ୍ ଆର୍ ଥିପିଂ, ବଟ୍ ଦିସ୍ ଇଜ୍ ନଟ୍ ଇମ୍ପାୟସ୍, ଦିସ୍ ଇଜ୍ ପ୍ୟୋର୍ ଲଭ୍। ତେଣୁ ଏଠି କୁହାହେଉଛି ଯେ ଗୁଡ୍ ଆଣ୍ଡ ବ୍ୟାଡ୍ ରିଆକ୍ସନ୍ସ, ଭକ୍ତି ଯୋଗରେ ଗୁଡ୍ ଆଣ୍ଡ ବ୍ୟାଡ୍ ରିଆକ୍ସନ୍ସ ବୋଲି କିଛି ନାହିଁ,
that bad reactions of sin, that is also to be enjoyed for the pleasure of the Lord. Good reactions of sin, that is also to be enjoyed. But bhakti yoga is ভক্তি যোগরে এনগেজ হয়েছে ভক্তি যোগরে কিন্তু অন্য অদারওয়াইজ যে রিয়াকশন সবচেয়ে গুড রিয়াকশন দ্যাট উইল গিভ ইউ বন্ডেজ সো কল পায়স অ্যাক্টিভিজন কহিলে তার যে রেজল্ট আসছে সেটা ইউ উইল বি ইন বন্ডেজ বন্ডেজ কোন হায়ার প্ল্যানেটস মিলিব হায়ার কন্ডিশনস মিলিব হায়ার এনজয়মেন্ট মিলিব হায়ার পজিশনস মিলিব ফলে কোন হব তোমার এই ভৌতিক জগত তোমার স্থিতি আহুরি স্ট্রং হয়ে গেল କିନ୍ତୁ ଆମେ କ'ଣ ଚାହୁଁଛୁ ଗୋଟେ ଭକ୍ତି କ'ଣ ଚାହୁଁଛି ଏଠି ଉଦ୍ଦେଶ୍ୟଟା ଭଗବାନଙ୍କର କ'ଣ ଅଛି ଅର୍ଜୁନଙ୍କୁ କହିବା ପାଇଁ ବୁଦ୍ଧି ଯୋଗ ହୁ କ୍ୟାନ୍ ସେ ହ୍ୱାଟ୍ ଇଜ୍ ଦ ଏମ୍ ଅଫ୍ ଏକ୍ସପ୍ଲେନିଂ ଭକ୍ତି ଯୋଗ ଡିଫିକଲ୍ଟ କ୍ୱେଶ୍ଚିନ୍ ନୋ ଡାଉଟ୍ ଟିକେ ଚିନ୍ତା କଲେ କହିପାରିବ ହ୍ୱାଟ୍ ଇଜ୍ ଦ ଏମ୍ ହ୍ୱାଇ ଲର୍ଡ ଇଜ୍ ଏକ୍ସପ୍ଲେନିଂ ବୁଦ୍ଧି ଯୋଗ ୱିକେଣ୍ଡ ୱେଲ୍ ଠିକ୍ ଅଛି ମୁଁ ଯାହା କହିଛି ଏଇଟା ଡିଫିକଲ୍ଟ କ୍ୱେଶ୍ଚିନ୍ ହଁ ଏଠି ବୁଦ୍ଧି ଯୋଗ ଭଗବାନ ଏଥିଲାଗି କହୁଛନ୍ତି ବୁଦ୍ଧି ଯୋଗ ଏକ୍ସପ୍ଲେନ୍ କରୁଛନ୍ତି ତାଙ୍କ ମାଧ୍ୟମରେ ସାର ଜଗତକୁ ଶିକ୍ଷା ଦେଉଛନ୍ତି କି ବୁଦ୍ଧି ଯୋଗ ଏକ୍ସପ୍ଲେନ୍ କରୁଛନ୍ତି ହଁ ଯେ ଏଠି ହଁ ଯେ ହାଉ ୟୁ ୱିଲ୍ ବି ଲିବରେଟେଡ୍ ଫ୍ରମ୍ କର୍ମଚକ୍ର ବିକଜ୍ ଓ ଅର୍ଜୁନ ୟୁ ହାଭ୍ ଟୁ ବି ଅର୍ଜୁନଙ୍କ ମାଧ୍ୟମରେ ସାରା ଜଗତକୁ ଶିକ୍ଷା ଦେଉଛନ୍ତି ବୁଦ୍ଧି ଯୋଗ ମିନ୍ସ ୟୁ ୱିଲ୍ ବି ଫ୍ରି ଫ୍ରମ୍ ଦ ରିଆକ୍ସନ୍ସ ଅଫ୍ ୟୋର୍ ଆକ୍ସନ୍ସ ୱାନ୍ସ ୟୁ ଆର୍ ଫ୍ରି ଫ୍ରମ୍ ରିଆକ୍ସନ୍ ଅଫ୍ ସମ୍ ଆକ୍ସନ୍ସ ଦେନ୍ ଓନ୍ଲି ୟୁ କ୍ୟାନ୍ ଏକ୍ଜିକ୍ୟୁଟ୍ ଭକ୍ତି ରାଇଟ୍ ତେଣୁ ଆମକୁ ଏଠି ବୁଦ୍ଧି ଯୋଗ ବୁଦ୍ଧ ଉଚ୍ଚାରଣ ବୁଦ୍ଧି ଯୋଗ ମାନେ ୱାନ୍ ହ୍ୟାଜ୍ ଟୁ ବି ଫ୍ରି ଫ୍ରମ୍ ଦ ରିଆକ୍ସନ୍ସ ଅଫ୍ କର୍ମ ରିଆକ୍ସନ୍ସ ଅଫ୍ କର୍ମ ରିଆକ୍ସନ୍ସ ଅଫ୍ କର୍ମ ଯଦି ପାଇଅସ୍ ହେଉଛି ସେ ହାୟର୍ ପ୍ଲାନେଟ୍ ସିଷ୍ଟମ୍ ପାଉଛି ସେ ତ ସେ ହାୟର୍ ପ୍ଲାନେଟ୍ ସିଷ୍ଟମ୍ ପାଇଲେ ବି ସେ ତ ବଣ୍ଡେଜ୍ ନା ମାନେ ସେଇ ଜନ୍ମ ତ ହେବ ସେଇ ମୃତ୍ୟୁ ତ ଆସିବ ସେ ବାର୍ଦ୍ଧକ୍ୟ ହେବ ସେଠି ନହେଲେ ବି ସେ ତ ଡାଉନ୍ ଆସୁଛି ଆଉ ଥରେ ନା ଏଗେନ୍ ହି ହାଜ୍ ଟୁ କମ୍ ଟୁ ଦିସ୍ ମେଟେରିଆଲ ଦ୍ୟାଟ୍ ଇଜ୍ ଅଲ୍ସୋ ମେଟେରିଆଲ ୱାର୍ଲ୍ଡ ଦିସ୍ ଲୋଅର୍ ପ୍ଲାନେଟ୍ ଏଗେନ୍ ହି ହାଜ୍ ଟୁ ଗୋ ଅଣ୍ଡର ଗୋ ଦ ସେମ୍ ପ୍ରୋସିଡ଼ିଓର ହଁ କଭୁ ମର୍ତ୍ତେ କଭୁ ସ୍ୱର୍ଗେ ହଁ କଭୁ ଇନ୍ଦ୍ର କଭୁ କୀଟ ଏପରି କୁହାଯାଇଛି ହଁ ସୁନ୍ଦର ସୁନ୍ଦର ଗୀତ ଅଛି ଚୈତନ୍ୟ ଚୈତନ୍ୟ ସୋ ୟୁ ମେ ବି ଗିଭିନ୍ ଏ ଭେରି ହାଇ ବ୍ୟୁଟିଫୁଲ୍ ଆକୋମୋଡେଟେଡ୍ ବ୍ୟୁଟିଫୁଲ୍ ରୁମ୍ ଆଜ୍ ୟୋର୍ ପ୍ରିଜନ୍ ହାଉସ୍ ଅର୍ ମେ ବି ଏ ସିମ୍ପଲ୍ ଫୋର୍ ୱାଲ୍ସ ନୋ ଫ୍ୟାନ୍ ନଥିଙ୍ଗ୍ ୟୁ ମେ ସଫର୍ ଲିଟିଲ୍ ମୋର୍ ହିୟର୍ ୟୁ ମେ ଏନ୍ଜୟ ଲିଟିଲ୍ ମୋର୍ ଦେୟାର୍ ବଟ୍ ଆଫ୍ଟର୍ ଅଲ୍ ୟୁ ଆର୍ ଇନ୍ ଏ ଜେଲ୍ ସିମିଲର୍ ମେଟେରିଆଲ୍ ୱାର୍ଲ୍ଡ ଇଜ୍ ଲାଇକ୍ ଦ୍ୟାଟ୍ ବଟ୍ ପାୟସ୍ ବଟ୍ ଏଇଟା ହେଉଛି ପାୟସ୍ ଆମ୍ ଇମ୍ପାୟସ୍ ବଟ୍ ଭକ୍ତି ଯୋଗ ଇଜ୍ ନଟ୍ ନାଇଦର୍ ପାୟସ୍ ନଟ୍ ଇମ୍ପାୟସ୍ ଇଟ୍ ଡାଇରେକ୍ଟ ଗିଭ୍ସ ୟୁ ଭକ୍ତି ସୋ ଇଟ୍ ଫେଲୁଅର୍ ଇଜ୍ ଭକ୍ତି ସକ୍ସେସ୍ ଇଜ୍ ଭକ୍ତି ଫେଲୁଅର୍ ଗିଭ୍ ସାଟିସ୍ଫାକ୍ସନ୍ ସକ୍ସେସ୍ ଅଲ୍ସୋ ଗିଭ୍ସ ୟୁ ସାଟିସ୍ଫାକ୍ସନ୍ ଫେଲୁଅର୍ ଅଲ୍ସୋ ଗିଭ୍ସ ୟୁ ୟୁ ଗେଟ୍ ୟୁ ଥିଙ୍କ୍ ଇଟ୍ ଇଜ୍ ଆ ମର୍ସି ଅଫ୍ ଦ ଲର୍ଡ ସକ୍ସେସ୍ ଇଜ୍ ଅଲ୍ସୋ ମର୍ସି ଅଫ୍ ଦ ଲର୍ଡ ଦ୍ୟାଟ୍ ଇଜ୍ ବୁଦ୍ଧି ଯୋଗ ଓକେ ଲେଟ୍ ଅସ୍ ରିଡ୍ ଏ ଲିଟିଲ୍ ପ୍ରକାଶ ପପଟ୍ ସିନ୍ସ ଟାଇମ୍ ଇମ୍ମେମୋରିଆଲ୍ ମୁଁ ଯେଉଁଠି ଶେଷ କରିବି ତୁମେ ପଡ଼ିବ ସିନ୍ସ ଟାଇମ୍ ଇମ୍ମେମୋରିଆଲ୍ ଇଚ୍ ଲିଭିଙ୍ଗ୍ ଏଣ୍ଟିଟି ହ୍ୟାଜ୍ ଆକୁମୁଲେଟେଡ୍ ଦ ଭେରିୟସ୍ ରିଆକ୍ସନ୍ସ ଅଫ୍ ହିସ୍ ଗୁଡ୍ ଆଣ୍ଡ ବ୍ୟାଡ୍ ୱାର୍କ ଓକେ ନେକ୍ସଟ ଓକେ ଏଣ୍ଡ ଫୁଲ୍ ଷ୍ଟପ୍ ଅଛି ଆଜ୍ ସଚ୍ ଦେଖ ପ୍ରଭୁପାଦ ପର୍ପଟ ପଢ଼ିବାର ମୁଁ ଆଉ ଷ୍ଟାଇଲ୍ ତୁମକୁ ବତେଇ ଦେଉଛି ଇଟ୍ ଇଜ୍ ନଟ୍ ଦ୍ୟାଟ୍ ଡକ୍ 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 ପଡ଼ିଯିବ ନ ଏଭ୍ରି ୱାର୍ଡ଼ କ୍ୟାରିଜ୍ ଏ ମିନିଂ ଏଭ୍ରି ୱାର୍ଡ଼ କ୍ୟାରିଜ୍ ଏ ଭେରି ଡିପ୍ ମିନିଂ ହଁ ସମୟ ଆସିବ ବୁଝିପାରିବ ସବୁ ସିନ୍ସ ଟାଇମ୍ ଇମ୍ମେମୋରିଆଲ୍ କେଉଁ ଅନନ୍ତ କାଳରୁ ଇଚ୍ ଲିଭିଙ୍ଗ୍ ଏଣ୍ଟିଟି ପ୍ରତ୍ୟେକ ଜୀବ ହ୍ୟାଜ୍ ଆକୁମୁଲେଟ୍ ପ୍ରତ୍ୟେକ ଜୀବ ମାନେ ଆମେ ସମସ୍ତେ ଜଣେ ସମସ୍ତେ ଏଭ୍ରି ଲିଭିଙ୍ଗ୍ ଏଣ୍ଟି ହ୍ୟାଜ୍ ଆକୁମୁଲେଟ୍ ଭ୍ୟାରିୟସ୍ ରିଆକ୍ସନ୍ସ ଅଫ୍ ହିଜ୍ ଗୁଡ୍ ଆଣ୍ଡ ବ୍ୟାଡ୍ ୱାର୍କ ତାର ଭଲ ମନ୍ଦ କାର୍ଯ୍ୟ କରିକି ସେ ବନ୍ଧନ ଭିତରେ ଅଛି ଆଜ୍ ସଚ୍ ହି ଇଜ୍ କଣ୍ଟିନ୍ୟୁସଲି ଇଗ୍ନୋରାଣ୍ଟ ଅଫ୍ ହିଜ୍ ରିଅଲ୍ କନ୍ଷ୍ଟିଚ୍ୟୁସନାଲ୍ ପୋଜିସନ୍ କାହିଁକି ୱାଇ ଇଜ୍ ଇନ୍ ଇଗ୍ନୋରାଣ୍ଟ ବିକଜ୍ ଡ୍ୟୁ ଟୁ ହିଜ୍ କର୍ମ
Once ignorance can be removed, once ignorance can be removed, that is Bhakti Yoga. Through Bhakti Yoga, no pious, no impious. Once ignorance can be removed by the instruction of Bhagavad Gita, instruction of Bhagavad Gita, what? Bhakti Yoga. Bhakti Yoga, Buddha Saranam. Once ignorance can be removed by the instruction of Bhagavad Gita, which teaches one to surrender to Lord Sri Krishna in all respects and become liberated from the chained victimization of action and reaction. Birth after birth, Arjuna is therefore advised to act in Krishna consciousness, the purifying process of resulting action. Clear? Clear ho chuki na nahi? Bujha padchi theek na nahi? So through, when we execute devotion service, ता फल कौन होबोमिनेबल पूर्व श्लोक कहते ओ अर्जुन कीप एबोमिनेबल एक्टिविटीज आउट ऑफ यू एबोमिनेबल ना पायस इम्पायस फल सब रिएक्शन जो सब आम लस्ट डिजायर्स अच्छी जहाँ सब अच्छी सब हूँ आम इम्पायस एक्टिविटीज रिजल्ट अकुमुलेट हो सब मन भितर कौन एमती बुढ़ियाणी बसा हो जाए एमती खंजी हो तुम्हें तरह मुक्ति पाइबा सहज आई होप यू अंडरस्टैंड तुकार प्रभु टफ नो डाउट नो डाउट इज टफ फॉर द स्टूडेंट्स बट इफ यू कंसंट्रेट टाइम विल कम यू विल अंडरस्टैंड आई गिव यू ग्यारंटी से प्रभुपाद कहते भगवद गीता हूँ आम कृष्ण चेतना आंदोलन कौन पिला पिला विजु बिल्डिंग अच्छे पिलार पिलार अच्छे बिल्डिंग कृष्ण भगवद गीता हूँ पिलार ता वैदिक सिविलाइजेशन कम्प्लीटली भगवद गीता यदि तुम्हें भले न बुझिपार भागवत को बुझिपार चैतन्य चैतन्य बुझिपार पढ़ी घोषिक प्रवचन दे पार कि बुझा शक्ति भगवद गीतार से भगवद गीता इज ए मस्ट ओके सो प्यूरीफाइंग प्रोसेस यू सी द प्यूरीफाइंग प्रोसेस ऑफ रिजल्टेंट एक्शन प्यूरीफाइंग प्रोसेस मैंने ये भक्ति योग रे जो हमें एक्शन करिबा तार जो प्रोसेस प्यूरीफाइंग प्रोसेस ऑफ रिजल्टेंट एक्शन ओके किछ बुझा पड़ुछ ना नहीं या कारण भक्ति योग को इंट्रोड्यूस कर देले भगवद गीता इजी हो जीव नहीं कि भक्ति तो माइनस कर दो डिफिकल्ट तापर ब्रह्म ब्रह्म हो तो किसी बुझा पड़ो कि बुझा पड़ो अरे क्या डेडिकेट कर कृष्ण को इंट्रोड्यूस कर दिए भगवान को इंट्रोड्यूस सब सहज हो जाए प्रभुपाद मूल रू कृष्ण को ये कृष्ण चेतन कृष्ण चेतना श्लोक में कौटे ना बुद्धि सब जगह बुद्धिजुक्त कहुच कह बुद्धिजुक्त से कहु बुद्ध शरणम हाँ बुद्धि शब्द श्लोक कह से बुद्धिटा को ही प्रभुपाद इंटरप्रिट कर मानते बुझे दैट इज बुद्धि जो कहले कृष्ण चेतना नेक्स्ट या या बाय दोस एंगेजिंग इन डिवोशनल सर्विस टू द लॉर्ड ग्रेट सेज इज अ डिवोटी इज फ्री देमसेल्व्स फ्रॉम द रिजल्ट ऑफ द वर्क द मटेरियल वर्ल्ड इन दिस वे दे बिकम फ्री फ्रॉम द साइकिल ऑफ बर्थ एंड डेथ एंड अटेन द स्टेट वेयर ऑल द मिजरीज बाय गोइंग बैक टू द गॉड या सो लॉर्ड इज गिविंग But after explaining Bhakti Yoga, he is going to conclude Bhakti Yoga. He is going to conclude Bhakti Yoga. So he is giving the final statements, final things that what is Bhakti Yoga? By thus. That is why it is beginning by thus. Ehipari. Thus. Ehipari. Ehipari bhavare. By thus. Engaging in devotional service to the Lord. Bhavankara sebare. Engage. Hele. कौन वेरी इजी एंगेजमेंट कौन को ठीक अच्छे श्रवण राइट आ प्रसाद यस बढ़िया प्रसाद अन्न डाली सब्जी मस्त असुविधा कौन अच्छे बाहर लोक खाऊ आम भी खाऊ बाहर लोक खाऊ आम भी खाऊ है आम खाऊ प्रसाद
ଭୋକ ହେଲା ସବୁଠୁ ବେଷ୍ଟ କେଉଁଟା ଲାଗୁଥିଲେ ଭୋକ ହେଉଥିଲେ କ'ଣ ତୁମେ ଅନ୍ନ ଖାଲି ଅନ୍ନ ତା ସହିତ ଡାଲି ସବଜି ଯଦି ଅଧିକା ଲୁଣିଆ ହେଇଥିବ ଲୁଣ ପକା ହେଇନଥିବ ନାହିଁ ଭଗବାନ ବଫେଇଙ୍ଗ ହେଇଛି ନା ସବୁକିଛି ହେବ ହେଇଥିବ ଭଲ ହେଇକି କରାହେଇଛି ଯେ କରୁଛେ ସେ ତୋ ପାଇଁ କରୁନି ଭଗବାନ ପାଇଁ କରିଛି ତ ମହାପୁରୁଷ ଆଦମ ଆମେ ଯେଉଁ ପାଉଛେ ହଁ ପେଟେ ଟାଙ୍କି ଦେଉଛେ ନାଇଁ କି ହଁ କି ନାହିଁ ବା ଏବେ ସିନା ମୋତେ ଡାଇବେଟିସ୍ ଆମେ ଜଗିକି ଖାଉଛି ଏଇଟା ଖାଇବିନି ସେଇଟା ଖାଇବିନି କିନ୍ତୁ ତୋ ଭଳିଆ ଥିଲାବେଳେ ମୁଁ ଦେଖୁନଥିଲି କ'ଣ ଅଛି ପ୍ଲେଟ୍ ଦେଖି ବିଚାର ବି କରିବାର ନାହିଁ ଅପ୍ରସାଦ ଅଛି ଯେ ଧୁମ୍ଧାମ୍ ଚଲାଅ ପେଟେ ଖାଇକିନା ଯାହା ବାହାରକୁ ଆଉ ସଦାବେଳେ ଆସିଲା ସବ ପୁରା ରାଇଟ୍ ତାହେଲେ ଦିନ ସାରା ବାହାରେ କାର୍ଯ୍ୟ କରି ଖଟିବାକୁ ପଡ଼ିବ ଖଟିବା କ'ଣ କାହାର ମୁଁ ଲଖୁଛି ନା କ'ଣ ବୁଝିପାରୁଛୁ ମୋ କଥା ଡିଭୋସନ୍ସ ଅବେସ୍ ପ୍ରତ୍ୟେକ ଘରେ ଯାଇକି ଦୋକାନ ସବୁ ଘର ହଉ ଦୋକାନ ହଉ ଆଜ୍ଞା ଗୋଟେ ମେମ୍ବରଟିଏ ହୁଅନ୍ତୁ ଆଜ୍ଞା ହଁ କିଛି ଡୋନେସନ୍ ଦିଅନ୍ତୁ ଦିସ୍ ଇଜ୍ ଡିଭୋସନ୍ ସର୍ଭିସ୍ ପେଟ ଫୁଲ୍ ଅଛି ତୁମକୁ ଆସିଲି ଭିକାରୀ ମୁଁ ପେଟ ଫୁଲ୍ ଅଛି ମସ୍ତ ମସ୍ତ ଖାଇକି ଆସିଛି ମୁଁ ହଁ ବୁଝିପାରୁଛ ନା ଭିତରେ କ'ଣ ଅଛି ଡିଭୋସନ୍ ସର୍ଭିସ୍ ଆଇ ହାଭ୍ ବିନ୍ ସେଣ୍ଟ ବାଇ ମାଇ ସ୍ପିରିଚୁଆଲ୍ ମାଷ୍ଟର୍ ଟୁ ଟେକ୍ ୟୁ ଟୁ କ୍ରିଷ୍ଣ କନ୍ସିୟସ୍ନେସ୍ ହାଉ ୟୁ ନଟ୍ ଗଟ୍ ୟୁ ନଟ୍ ଗୋ ଡାଇରେକ୍ଟଲି ସୋ ବେଟର୍ ୟୁ କଣ୍ଟ୍ରିବ୍ୟୁଟ୍ ସମଥିଙ୍ଗ ଦ୍ୟାଟ୍ କଣ୍ଟ୍ରିବ୍ୟୁସନ୍ ଗୋଜ୍ ଟୁ ଶିଲ ପ୍ରଭୁପାଦ ଆଣ୍ଡ ଶିଲ ପ୍ରଭୁପାଦ ଇଜ୍ ସୋ ପାୱାରଫୁଲ୍ ଇଟ୍ ଗ୍ରାଜୁଆଲି ହି ଡ୍ରାଗ୍ ହି ୱିଲ୍ ଗୋ ଟୁ କୃଷ୍ଣ ଚେତନା ଇଟ୍ ୱିଲ୍ ମେ ଟେକ୍ ସମ୍ ଟାଇମ୍ ବଟ୍ ଡେଫିନେଟ୍ଲି ଏନି ଯିଏ ବି କିଛି ଅର୍ଥ ଭଗବାନ ପାଇଁ ଦାନ କରିଛି କିଏ ବି ଶ୍ରମ ଦାନ କରିଛି କିଏ ବି ଯାହା କିଛି ଭଗବାନଙ୍କ ପ୍ରୀତିବିଧାନ ପାଇଁ ଦାନ କରିଛି ସାଧୁଙ୍କ ସେବା ଲଗେଇଛି ସେ ନିଶ୍ଚିନ୍ତ ଭାବରେ ଭକ୍ତି ଯୋଗକୁ ଦିନେ ଦିନେ ଆସିବ ନିଶ୍ଚିନ୍ତ ନିଶ୍ଚିତ ଭଗବାନ ତାକୁ ଟାଣି ଆଣିବେ ତାକୁ ଏସ୍କେପ୍ ଯେ କରିପାରିବନି ହଁ ସେ କୌଣସି ଉପାୟରେ ସେ ଖସିକି ଯାଇପାରିବ ତେଣୁ କୁହାଯାଏ ଭଗବାନଙ୍କ ସେବା କଲା ମାନେ କ'ଣ ଗୋଟେ ସେ କହେ ସେ ମଲା ମାନେ କ'ଣ ବଟ୍ ଦ୍ୟାଟ୍ ହ୍ୱାଟ୍ ଡୁ ହାଉ ୟୁ ଅଣ୍ଡରଷ୍ଟାଣ୍ଡ ତାର ହେଉଛି ଭୌତିକ ଜନ୍ମ ଭୌତିକ କର୍ମ କ'ଣ ଫିନିଶ୍ଡ ଦ୍ୟାଟ୍ ମିନ୍ସ ଦୁଇ ଜଣ ହି ଡାଏଡ୍ ଦୀକ୍ଷା ଦେଲା ତ ସେକେଣ୍ଡ ନେମ୍ ଦିଆହେଉଛି ହଁ ୟୋର୍ ନେମ୍ ଇଜ୍ ତୁକାରାମ ପ୍ରଭୁ ସେ ବାତ ଆଗରୁ କ'ଣ ନାଁ ଥିଲା ତୁଷାର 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 ପ୍ରଭୁ ଡାକିଲେ କେମିତି ଲାଗୁ ତୁଷାର ହ୍ୟାଲୋ ତୁଷାର ହାଉ ୟୁ ଫିଲ୍ ନୋ ଗୁଡ୍ ଫିଲିଂ ବଟ୍ ହାଉ ତୁକାର ପ୍ରଭୁ ହଁ ଆରେ ବୋଲୋ କି ହାଏ ଇମିଡ଼ିଏଟ୍ ରେସ୍ପନ୍ସ ସେ ମୋତେ କିଏ ହେ କୈଳାସ କୈଳାସକେ ଡାକିଲା ଆଇ ଫିଲ୍ ବ୍ୟାଡ୍ ବିକଜ୍ ଦ୍ୟାଟ୍ ଇଜ୍ ଗନ୍ ଦ୍ୟାଟ୍ ଇଜ୍ ଡେଡ୍ ଦ୍ୟାଟ୍ ପର୍ସନ୍ ଇଜ୍ ଡେଡ୍ ଗେଟ୍ ମାଇ ପଏଣ୍ଟ ଆଇ ଏମ୍ ସ୍ପିକିଂ ଅଲ୍ ଅନ୍ ଫିଲୋସଫି କୈଳାସ ମିଶ୍ର ଇଜ୍ ଡେଡ୍ ବାବା ଇଜ୍ ଡେଡ୍ ନାଓ ଆଇ ଏମ୍ କୃଷ୍ଣ ଗତି ଆଇ ହାଭ୍ ଗଟନ୍ ଦ ରିବର୍ଥ ଫ୍ୟାକ୍ଟ ମାଇ ମାଇଣ୍ଡ ଇଜ୍ ଫିନିଶ୍ଡ ମାଇ ଇଣ୍ଟେଲିଜେନ୍ସ ଇଜ୍ ଫିନିଶ୍ଡ ମାଇ ଫଲ୍ସ ଇଗୋ ଇଜ୍ ଫିନିଶ୍ଡ ମାଇ କର୍ମ ଇଜ୍ ଅଲ୍ସୋ ବିଙ୍ଗ୍ ଫିନିଶ୍ଡ ଆଇ ଆମ୍ ନଟ୍ ଦ୍ୟାଟ୍ କୈଳାସ ମିଶ୍ର ଦ୍ୟାଟ୍ ପର୍ସନ୍ ଆଇ ଏମ୍ ଏ ଡିଫରେଣ୍ଟ ପର୍ସନ୍ ନାଓ ଆଣ୍ଡ ଇଟ୍ ଗ୍ୟାରେଣ୍ଟିଜ୍ ଦ୍ୟାଟ୍ ଆଫ୍ ଟୁ ବର୍ଥ ଆଫ୍ଟର ଡେଥ୍ ୟୁ ୱିଲ୍ ଗେଟ୍ ଅ ହାୟର ପ୍ଲାଟଫର୍ମ ୱେୟାର ୟୋର୍ ମାଇଣ୍ଡ ୱିଲ୍ ବି ମୋର୍ କଣ୍ଡ୍ୟୁସିଭ୍ ୟୋର୍ ଇଣ୍ଟେଲିଜେନ୍ସ ୱିଲ୍ ବି ମୋର୍ କଣ୍ଡ୍ୟୁସିଭ୍ ୟୋର୍ ଫଲ୍ସୋ ଫଲ୍ସିକୋ ୱିଲ୍ ବି ମୋର୍ କଣ୍ଡ୍ୟୁସିଭ୍ ଟୁ କୃଷ୍ଣ କନ୍ସିୟସ୍ନେସ୍ ଦ୍ୟାଟ୍ ଇଜ୍ ଦ ୱଣ୍ଡର୍ ଅଫ୍ ଭକ୍ତି ଯୋଗ ନେଭର୍ ଏଣ୍ଡସ୍ ହଁ ଇଟ୍ ଗୋଜ୍ ଅଫ୍ ଗୋଜ୍ ଅଫ୍ ଗୋଜ୍ ଅଫ୍ ଟିଲ୍ ଇଟ୍ ଏଣ୍ଡସ୍ ମିସ୍ ଦ ସୁପ୍ରିମ୍ ଲର୍ଡ ଦ୍ୟାଟ୍ ଇଜ୍ ଲର୍ଡ ଇଜ୍ ସେଇଙ୍ଗ ବାଇ ଦସ୍ ଏନ୍ଗେଜିଂ ଡିଭୋସନ୍ ସର୍ଭିସ୍ ଟୁ ଦ ଲର୍ଡ ଗ୍ରେଟ୍ ସେଜେସ୍ ୱି ମେ ଅର୍ଜୁନ ମେ ଆସ୍କ ଅର୍ ସେ ମେନି ଡିଭୋଟିଜ୍ ମେ ଆସ୍ ମେନି ପର୍ସନ୍ସ ମେ ଆସ୍କ ଓକେ ୟୁ ଆର୍ ଏକ୍ସପ୍ଲେନିଂ ସୋ ମେନି ଥିଙ୍ଗ୍ସ ବଟ୍ ଗିଭ୍ ସମ୍ ଏକ୍ସାମ୍ପଲ୍ସ ମେ ବି ସମ୍ ମେନ୍ ଆସ୍କ ଏକ୍ସାମ୍ପଲ୍ ଦ୍ୟାଟ୍ ଇଜ୍ ଅ ଲର୍ଡ ସେଇଙ୍ଗ ଦ୍ୟାଟ୍ ଗ୍ରେଟ୍ ସେଜେସ୍ or devotees free themselves from the result of work in the material world. In this way, they become free from cycle of birth. In this way. What is that? What is that way? Buddhi Yoga. In this way, Lord is saying, in this way, ଏଇ ବୁଦ୍ଧି ଯୋଗରେ ସେବା କରିକି ବୁଦ୍ଧି ଯୋଗରେ ଭଗବାନଙ୍କର ସେବା କରିକି ଅତୀତରେ ବହୁତ ମହାନ ମହାନ ମୁନି ଋଷିଗଣ ଭକ୍ତଗଣ କର୍ମଚକ୍ରରୁ ମୁକ୍ତ
होइछन्ति द सेम प्रोसेस ओ अर्जुन आई एम एक्सप्लेनिंग टू यू आसिबो फोर्थ चैप्टर रे अर्जुन विल आस्क और लॉर्ड विल से दैट आई हैव ऑलरेडी गिव आई हैड गिवन दिस नॉलेज टू सूर्यदेव देन अर्जुन आस्क हाउ यू आर माय फ्रेंड यू गॉट बर्थ जस्ट लाइक मी देन कृष्ण से आई वाज देयर यू वर आल्सो देयर मिलियंस ऑफ इयर्स अगो आई गेट द सेम नॉलेज जो नॉलेज बर्तमान तुम व्याख्या करुचे सही नॉलेज रे सही बुद्धि जोग रे सही प्यूरीफाइड इंटेलिजेंस रे आगे मुनि ऋषि माने कि महान भक्त माने एंगेज है कि बुद्ध कर्म चक्र रो मुक्त है चुने नाउ अर्जुन यू डू दैट अर्जुन यू व्हाट इज दैट व्हाट डू यू डू दैट मीन्स कौन अर्जुन यू डू दैट मीन्स व्हाट फाइट कोटि घोरी घोरी कोटि आसी घोरी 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 अर्जुन को सही भगवान गोटे कथा कह युद्ध कर से कह युद्ध करें युद्ध कर अर्जुन कह युद्ध करें कि कृष्ण तो बुले बुले आड़ पहुँचाऊँ युद्ध करने को पड़ो हाँ एवं कारण से तोर कन्स्टिट्यूशनल पोजिशन से तोर कर्तव्य एवं युद्ध फॉर राइटियसनेस तो गोटे राइटियसनेस वर्ड टा यूज करुचे किंतु अति भाव जो आम एडवांस करवा इन स्पिरिचुअल मीन भगवद गीता दैट विल कम इन बुद्धि योग दैट इज कॉल्ड भक्ति योग बर्तमान आम वर्ड राइटियसनेस यूज करवा सो से लॉर्ड इज सेइंग दैट भागवत श्लोक प्रभुपाद सुंदर भाव व्याख्या करोटेसन दे सो भगवद गीता को सपोर्ट दे प्रभुपाद कोटिंग फ्रम डिफरेन्ट श्री चैतन्य चरितामृत श्रीमद्भागवतम भगवद्गीतार अदर श्लोक कि उपनिषद भगवद्गीता देखिए भगवद्गीता श्लोक जो अच्छे बाहर अच्छे जो अन्य गीता सब मिलता है कौटी एपरी पर्पट तुम्हें पाइब नेवर नेवर बट भगवद्गीता आज इट इज प्रभुपाद हैज गिवन इन ए कम्प्लीट वे इन ए कम्प्लीट वे गिविंग ये गोटे सुंदर श्लोकटे प्रभुपाद भागवत रु कोट कर समासिता जे पद पल्लव प्लवम महत्पदम पुण्यजसो मुरारे भवाम्बुदि वश्च पदम परम पदम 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 जत विपदाम नतेषाम भगवान हु हैज एक्सेप्टेड द बोट ऑफ लोटस फीट ऑफ द लॉर्ड Who is the shelter of the cosmic manifestation and is famous as Mukunda or the giver of Mukti, the ocean of the material world is like the water contained in the calf's foot print. The bhakti yoga re engage jee jibo, ta pai e jagat ti gode bachuri ro khup me jo khura barsha din re jo ga manak re ebe jo sab concrete kar dele amon jo rasta jo गाँ रास्ता बाछुरी खुरा गाई खुरा को गाई खुरा टे बड़ भागवत इज नॉट काउज फुट प्रिंट बिकॉज दैट इज लिटिल बिग यू मे बी स्केयर टू ओवरकम इट दैट इज वाई भागवत अति मीनिंग करी कहते काउ काफ्स प्रिंट छोट एडिटे ए सारा जीवन टा से लगे एंटायर लाइफ टार जो बर्डन टेंशन चिंताधारा लगे यही गोटे बाछुरी खुरा जी पा धरचे से मैंने टपिक कैसे लगे नो एफर्ट सिमिलरली व्हेन यू आर एंगेज इन भक्ति योग एंटायर लाइफ बिकम्स व्हाट बोलो व्हाट एंगेज व्हाट द व्हाट टा जोड़ो Entire life becomes festival. Prabhu? Festival. Festival. Okay. It has a high, very bodo word. It has a very bodo, big way. Festival life is a festival, no doubt. किंतु साधारण लोक फेस्टिवल टी चिंता पड़ जाए बुझा फेस्टिवल वी कैन सिंपली से योर एवरी लाइफ फॉर एवरी प्रॉब्लम कारण प्रॉब्लम विल बी देयर सफरिंग विल बी देयर डिफिकल्टीज विल बी देयर
अंडरस्टैंड माय पॉइंट, आई एम वेरी प्रैक्टिकली टेलिंग यू। फुटप्रिंट्स मीन्स जगत रे तुम बुद्धि जोग रे एंगेज अस, भक्ति जोग रे एंगेज अस, तार अर्थ जे विपद आसीबो नि, से कथा नुह, विपद आसीबो, दुख आसीबो, सब आसीबो, किंतु ए सबु को अतिक्रम करिया पई भक्त पाखरे यथेष्ट मनोबल, अधिशक्ति, स्पिरिचुअल एनर्जी ता पाखरे थाए, राइट। से तार एंटायर लाइफ टा ता पई वेरी, आ जो माने एक्चुअली प्रभु जहाँ कहले तुकार प्रभु जिते बड़े जो एडवांस कर जाए स्पिरिचुअल लाइफ रे, तो सेते बड़े एंटायर जिनस गोटे फेस्टिवल लगे सतर। मंगल आरती इज ए फेस्टिवल, दर्शन इज अल्सो फेस्टिवल, रथयात्रा इज ए फेस्टिवल, प्रसाद इज अल्सो फेस्टिवल, एवरीथिंग इज फेस्टिवल, राइट, एवरीथिंग। जप इज अल्सो फेस्टिवल, इज चैंटिंग वेरी नाइसली, काम एंड क्वाइट, किसी चिंता करनी करुचे, तापर मोबाइल अच्छी बट इज नॉट डिस्टर्ब बाय मोबाइल, तब जप करते मोबाइल देखु से नुह, मोबाइल थो से ठीक मोबाइल अच्छी थो, कि जप तो बाटे बाटे चलती, राइट। सो इट इज नॉट डिस्टर्बिंग बिकॉज ही नोज दैट मोबाइल इज जस्ट ए हेल्पिंग इंस्ट्रूमेंट, बट माय चैंटिंग शुड बी राइट। सो कहीं से फेस्टिवल कहीं से एंजय कर खाद्य को एंजय कर प्रसाद को एंजय कर तेणु से जो कार्यटा कर एंजय कर भगवान को दर्शन करे सुंदर सुंगार है कृष्ण बल है ना, सी एंजय कर भक्ति जो कहीं एवरी धर ताक गोटे रोग कि गोटे असुविधा होल से भगवान भक्ति में निजुक्त हो जाए से दुख पाइले भी ताकूटा ये बाधि ना आज एडवांस कर सब कुछ जहाँ कहले एक्जाक्ट वर्ड एवरीथिंग इज फेस्टिव ओकेजन संस्कृत भाषा कह जाए नयन अभिराम भगवान हूँ नयनर आखिर नेत्र उत्सव आसो नेत्र उत्सव राइट नेत्र उत्सव तेनाली से कथा कहु समा सीता आज पद पल्लव बहुत भागवत श्लोक बहुत बहुत इम्पोर्टाट श्लोक बहुत उन्नत श्लोक लाइक यू शुड रीड ऑल दैट यू शुड रीड ऑल दैट सो ऑल दैट बिकॉज भगवद गीता श्लोक आहुरी क्लारीफाई आहुरी सरल हो सुंदर हो इनिशियल यू मे नॉट बी एबल टू कैच इट प्रॉपर्ली बट इफ यू प्रैक्टिस इट भगवद गीता वन्स नहीं भगवद गीता तुमको जीवन कम से कम दस थर टर्न कराया पड़ो भागवत अंत चार थर पांच थर चैतन्य चैतन्य अंत तीन थर कम्प्लीट कराया पड़ो भगवती तो दस थर कम्प्लीट कला भागवत को आसो कह श्लोक कहीदेवि भगवद गीतार शहे पैंतीस श्लोक सब जीव अग्र रहीदेवि केमी मेमोराइज कर हाउ टू इजिली मेमोराइज द श्लोक सब भगवद गीता एंड भागवत अल्सो भागवत पर अच्छी गीता अति सरल उपाय ओके सो दिस वे नेक्स्ट Page 52. Yeah. When your intelligence has passed out of the dense forest of delusion, you shall become indifferent to all that has been heard and all that is to be heard. Yeah, simple. The same thing I am explaining. When your intelligence has passed out of the dense forest of delusion, pious and impious, bhalo mando, bhalo karjo, kharab karjo. ये सब जो भौतिक जगत दुईटा जो रही भल कार्य खराब कार्य यार ऊपर जितने जी पड़े आसे भक्ति जगह एनगेज हो जाए से डिल्यूजन कहीं पायस वार्क इज अल्सो ए डिल्यूजन बिकॉज दैट ब्रिंग्स यू बंडेज इंद्र इन डिल्यूजन ब्रह्माजी इज ऑल इन डिल्यूजन राइट अंडरस्टैंड आई एम गिविंग दिस हाई स्टेटमेंट्स बिकॉज यू शुड रिएक्ट Anyone can react. Why you are saying so? Lord Brahma is in delusion. Lord Shiva is in delusion. But a pure devotee of the Lord is not in delusion. Kana ye bhauti jagatre jiye jo sthitire thau na kahenge, bhauti jagatre jette bada sthitire thau na kahenge, se maya re rahibo. Se maya bhitare, delusion bhitare rahibo. Not like you. और मी बट
ब्रह्माजी आम भाया किए वहाँ बहुत मैं हाईली इंटेलिजेंट स्टिल इज इन डिल्यूजन हाँ शिवज इज हाईली प्लेस्ड स्टिल ऑल्सो इज अंडर डिल्यूजन राइट से बहुत कहानी अच्छी असुरटे कहला बर दि कौन बर शिवजी देदे ना नहीं हाँ कहीं दौले आप कहीं प्रॉपर लेक्चर परपोर्ट हाँ परपोर्ट पढ़ वाई शिवजी गिव दैट इज ओनली बोहो मैंने ही प्लीज्ड मी देन आई हैव टू गिव बट लॉर्ड विष्णु देव नेवर गिव्स दैट यू मे प्लीज लॉर्ड विष्णु लाइक एनीथिंग यू विल नेवर गिव यू दैट बेनेडिक्शन बाय कार मुंड छुईले सार मुंड धोई जीव भगवान केबे हेले कृष्ण भगवान विष्णु सेपरी आशीर्वाद केबे देबे तू जेते बड़ तपस्या करुचु करे जहाँ करुचु कर जा सेमते आशीर्वाद मिलियो रे बापा शिवजी दे देले इलिटरेट अच्छे लेकिन निजे दौड़े सब दौड़ेला से साक्षात पछे गोड़ेला हंगने फोन तो थे प्रे कर फोन डिलीजन है शिव जी को प्रे है ब्रह्मांड को प्रे है यस फोन डिलीजन तो सही तो को सी इज देयर इन डिलीजन ओनली लॉर्ड विष्णु एंड हिज प्योर डिवोटीज दे आर नॉट इन डिलीजन प्योरली नॉट इन डिलीजन प्योरली देयर कॉन्शियसनेस इज कंप्लीटली एज प्योर एज सुप्रीम लॉर्ड right yeah that is why pure devotion is so powerful Prabhupada to bahut badhiya likhchanti je madhavendra puri kara shloka achi sandhya vandana mane deva vandana yesu vandana tar koya katha kon je he prabhu mate he deva gana kahaku mora prarthana karibaku मत क्षमा करंतु हे इंद्रदेव हे चंद्रदेव हे शिवजी हे ब्रह्माजी हे ये सो एंड सो मत क्षमा करंतु मु कार प्रार्थना कर परिबिनि जेंदे हम जेंदे गाधेला बेले सूर्य नमस्कार करिवो एटा करलो एटा करिवो सेटा करलो सेटा हजार नियम अछि माधव ने करू से सब आउ से सब मोर दिसन जे तळ कहि हरि नाम करि हां सरल अर्थ होछि व्हेयर एवर इन द मॉर्निंग इन द डस्क इन द डे व्हेयर एवर आई विल चैंट हरे कृष्णा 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 हरे हरे राम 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 दिस इज प्योर इंटेलिजेंस व्हेन योर प्योर इंटेलिजेंस हैज पास्ड आउट ऑफ द डेंस फॉरेस्ट ऑफ डिल्यूजन यू शैल बिकम इंडिफरेंट टू ऑल दैट हैज बीन हार्ड एंड ऑल दैट इज टू बी हार्ड जहाँ सब शुणीच जहाँ सब शुणब जहाँ सब शुणीच शास्त्र विषय जहाँ सब शुणीच भविष्य जहाँ सब शुणब से सब दीटर इंडिफरेंट हो Because you got the bhakti yoga. Because you are rightly engaged. Right? Once you get bhakti yoga, once you engage in Lord's service, then whatever is going to be pious, impious, whatever, jahasu achhi, jahasu habyo, tapai kaunas prakar bhakta chinta karene. Se keval bhagwan ka bhakti yoga re nijukta hue. Okay? I'll end here. Okay? क्लीयर हो ना या मतलब बहुत परिश्रम करा पड़े तुम जब बुझे चेस्टा कर निश्चय बुझे पार कि आम स्लो आम गति स्लो हो जाए गोटे स्लो कर सारदे आप गोटे बुद्धि जोर आज एंड हो नेक्स्ट When your mind is no longer disturbed by the fiery language of Vedas, and when it remains fixed in the trance of self-realization, then you will have attained the divine consciousness. Yes. So this is when your mind is no longer disturbed by the flowery language of the Vedas. Flowery language means actually Veda, re bahut flowery language kwaiji. Flower language means mitha mitha katha kwaiji. कहीं मीठा मीठा कथा कहुई जे प्रलोभन देवाई साधारणत तो से जीवन से तु से रूम को जा से टेबुल पाँच टाँह थी तो पाखे पैसा ना तु से रूम को जा टेबुल कौन जीवन ना लोभटा से लोभ ना से कहीं से रूम को जीव एक्जाक्टली सेम वेदर विभिन्न प्रकार
ଏଇ କର୍ମ କଲେ ଏହା ହେବ, ସେ କହୁଥିଲି ଏଇ ଯଜ୍ଞ କଲେ ଗୋଟା ଏହା ପୁଅ ପାଇବୁ, ସେ ପୁଅ କହୁନା ମାରିବ ତ ୱାଟ୍ ଯଜ୍ଞ ନାଇଁ। ସୋ ହ୍ୱେନ୍ ୟୋର ମାଇଣ୍ଡ ଇଜ୍ ନୋ ଲଙ୍ଗର୍ ଡିଷ୍ଟର୍ବ ବାଏ ଫ୍ଲାୱାରି ଲାଙ୍ଗୁଏଜ୍, ବେଦର ଏଇ ଶୁଭାଶୁଭ କ୍ରିୟାରେ ଯେତେବେଳେ ମୁକ୍ତ ହୋଇଯାଉ ତୁମେ ସେତେବେଳେ ଭକ୍ତି ଯୋଗରେ ହିଁ ନିଯୁକ୍ତ ହୁଏ, ତେବେ ଶୁଭ ଅଶୁଭ ଏହାର କିଛି ମାନେ ତୁମ ପାଇଁ ନାହିଁ। କାରଣ ଶୁଭ ଯଦି ଅଛି କୃଷ୍ଣ ଚୈତନ୍ୟରେ ଯେଉଁଟା ଶୁଭ ସେ ଶୁଭ, ଯେଉଁଟା ଅଶୁଭ ବି ଜଣାପଡ଼ୁଛି ସେ ବି ଶୁଭ। କୃଷ୍ଣ ଚୈତନ୍ୟରେ ଯେଉଁଟା ଅଶୁଭ ଜଣାପଡ଼ୁଛି, ଅଶୁଭ କ'ଣ ଧର ଗୋଟେ ଉଦାହରଣ ଦେବି, ଛୋଟ ଉଦାହରଣରେ ଅଶୁଭ କୃଷ୍ଣ ଚୈତନ୍ୟରେ ଅଶୁଭ କହିଲେ ସମୟ ହେଇଯାଉଛି ବୋଲି ମୁଁ ଏଇଠି କ'ଣ କହିବି। କୃଷ୍ଣ ଚୈତନ୍ୟ ଅଶୁଭ କ'ଣ, ଜଣେ ବ୍ୟକ୍ତି ସପୋଜ୍ ସବୁକିଛି ଛାଡ଼ିକି ଭଗବାନଙ୍କ ସେବାରେ ଆସିଯାଉଛି ଗୋଟେ ପିଲାଟି, ରାଇଟ୍। କିନ୍ତୁ ବେଦ କହୁଛନ୍ତି ବାପାଙ୍କର ସେବା କରିବ, ପିତୃ ଋଣ, ମାତୃ ଋଣ, ଦେବ ଋଣ, ଋଷି ଋଣ, ସମାଜର ଋଣ ଅଛି, ଏସବୁ ଋଣ ଅଛି, ସବୁଗୁଡ଼ା ପରିଶୋଧ କରିକି ସେସବୁ ଆସିବ। ବେଦ ସେଥିଲାଗି ବିଭିନ୍ନ ପ୍ରକାର ରିଚୁଆଲିଷ୍ଟିକ୍ ସେରିମୋନିଜ୍ ସବୁ ଏକ୍ସପ୍ଲେନ୍ କରୁଛନ୍ତି। ବଟ୍ ଭକ୍ତି ଯୋଗ ନାରଦ ମୁନି କହୁଛନ୍ତି, ଭକ୍ତି ଯୋଗ ନାରଦ ମୁନି ସବୁ ସବୁ କାଟିଦେଲେ, ଦେବର୍ଷି ଭୂତାପ୍ତ ଋଣାମ ପିତୃଣାମ ସେ ଶ୍ଳୋକ ଦେଖିବ, ହଁ ଦେବର୍ଷି ନା ସବୁ କ'ଣ କରେ ଛକି କରିଦେଲେ, ବେଦକୁ ଛକି କରିନାହାନ୍ତି, ବେଦ ପାୟସ୍ ଇନ୍ ପାୟସ୍ ଇ ସୋ କଲ୍ଡ ଫ୍ଲାୱାରୀ ଲାଙ୍ଗୁଏଜ୍ କୁହାଉଛି, ଫ୍ଲାୱାରୀ ଲାଙ୍ଗୁଏଜ୍ ସବୁରେ କେବଳ ଯିଏ ମୁକୁନ୍ଦଙ୍କ ପାଦ ଭଗବାନ କୃଷ୍ଣଙ୍କ ପାଦ ଶରଣାଗତ ହେଇଛି ତା'ର ସବୁ କ'ଣ ଶେଷ କରିବା, ତା'ର ସବୁ ମଙ୍ଗଳ, ତା'ର ଅର୍ଥ ହେଉଛି ତା'ର ସବୁ ମଙ୍ଗଳ। ଦେବର୍ଷି ଭୂତାପ୍ତ ନୂନାମ ପିତୃନାମ ନ କିଙ୍କର ନାୟମ ଋଣିଚ ରାଜ ସର୍ବାତ୍ମନାଜ ଶରଣ୍ୟମ ଶରଣ୍ୟମ ଗତ ମୁକୁନ୍ଦ ପରିବର୍ତ୍ତ କରୁଛନ୍ତି, ତା'ର ସବୁ ଋଣ ପରିଶୋଧ ହେଇଗଲା। ଯାହା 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 ଋଣ ଯୋଡ଼ୁଥିବ ଇଟ୍ କ୍ୟାନ୍ ରେଜ୍ ସମ୍ କ୍ୱେଶ୍ଚିନ୍, ଆରେ ବାପା ମୋର ତ ବ୍ୟାଙ୍କ 10 ଲକ୍ଷ ଟଙ୍କା ଋଣ ଆଣିଛି ଦେଇପାରୁନି, ଭକ୍ତ ହେଇଯିବା କାହାକୁ ମାରିଛି କେଉଁଠି, ଏ ତ ଆସିବ ନା ଏଗୁଡ଼ା ସବୁ କେଉଁଠି କ'ଣ କରିଛ ସବୁ, ଚାଲ ଭକ୍ତ ହେଇଗଲେ ସବୁ ଯିବ ଏକାଥରେ, ଆଉ ଦେବର୍ଷୀ ନାରଦ କହିଛନ୍ତି ଆଉ, ତେଣୁ କ'ଣ କରିବା ତାକୁ ତାକୁ ଇଏ ପ୍ରଶ୍ନ କେମିତି କାଉଣ୍ଟର କରିବ ତୁମେ, ୟୁ ଆର୍ ଅଲ୍ ନଟ୍ ଆଇ ମେ ଏକ୍ସପେକ୍ଟ ସମଥିଙ୍ଗ ରିଆକ୍ସନ୍ ଫ୍ରମ୍ ଦ କାରଣ, ତୁମେ ତାକୁ କହିଲେ କେତେ ଦୂର ଭିତରୁ ଯାଇପାରିବ ମୁଁ ଜାଣିନି, ହାଉ ଟୁ କାଉଣ୍ଟର ଦିସ୍ କ୍ୱେଶ୍ଚିନ୍। ନାଇଁ ମୋର ତୁମକୁ କହୁଛି ତୁମର ଋଣ ଅଛି ବହୁତ, ପିତୃଋଣ ଗୁରୁ ଋଣ ସମାଜ ଋଣ କରିଥିବ କେଉଁଠି କ'ଣ କରିଥିବ ସବୁ କାର୍ଯ୍ୟ କ୍ୟା ଅଛି ନା ସବୁ ଅଛି, ହଁ ତୁମ କର୍ମ ଅଛି ବହୁତ କିଛି ଅଛି, ରିଆକ୍ସନ୍ସ ଅଛି, କର୍ମ ଅଛି, ପାଷ୍ଟ ଲାଇଫ୍ ଅଛି, ଗୋଟେ ପାଷ୍ଟ ଲାଇଫ୍ ନାହିଁ କ୍ରୋଡ଼୍ସ ଅଫ୍ କ୍ରୋଡ଼୍ସ ଅଫ୍ କ୍ରୋଡ଼୍ସ ଅଫ୍ ପାଷ୍ଟ ଲାଇଫ୍ ଏସବୁ ଅଛି, ସବୁର ରିଆକ୍ସନ୍ସ କର୍ମଚକ୍ରରେ ତୁମେ ଅଛ ବାପା, ବଦ୍ଧଜୀବ ଯଦି କୃଷ୍ଣ ଭଗବାନଙ୍କ ଶରଣରେ ନ ଆସୁଛି ସେ କର୍ମଚକ୍ରରେ ହିଁ ଅଛି, ଘୁରୁଛି ସେ କେମିତି ନିଶ୍ଚୟ କହିଲେ କହିଲେ ସବ ହେଇଗଲା, ନିଶ୍ଚୟ କରିଦେଲେ ସରିଗଲା ପାଠ, ୟୁ ଏକ୍ସପ୍ଲେନ୍ ପ୍ରାକ୍ଟିକାଲି ହାଉ ୟୁ ୱିଲ୍ ବି ଫ୍ରି ଫ୍ରମ୍ ଅଲ୍ ଦିସ୍ ଥିଙ୍ଗସ୍। ଏ ପ୍ରଶ୍ନ ମୁଁ ପଚାରିଥିଲି ଗୁରୁଦେବଙ୍କୁ, ଗୁରୁମାର ନନ୍ଦ କଳକଣ୍ଠ ପ୍ରଭୁ କ୍ଲାସ୍ ନେଉଥିଲେ, କଳକଣ୍ଠ ପ୍ରଭୁ କ୍ଲାସ୍ ନେଉଥିଲେ ଏଇ କଥାରେ କହିଲେ, ମୁଁ ବସିଛି ଅଡ଼ିଆନ୍ସରେ, ସେଠୁ ଗୁରୁଦେବ ସେଠି କ'ଣ କରୁଥିଲେ ଆଗେ ଯେଉଁ ସିନିୟର ଡିବ୍ୟୁଟି ସବୁ ଥିଲେ ସେମାନେ କ୍ଲାସ୍ ଦିଅନ୍ତି ରାତିରେ, ଗୁରୁଦେବ ଚେୟାର ପକାଇ ପାଖରେ ବସନ୍ତି, ତୁ ଆଡ଼ୁ ସାଡ଼ୁ କହିପାରିବୁନି, ତୋତେ ତାଇ କହିବା ପରେ ଯାହା ତୁ ପଢ଼ିଛୁ କି ପଢ଼ା ହେଇଛି ତୋତେ, ହଁ ତାହେଲେ କ୍ୱାଲିଫାଏଡ଼୍ କଥା ତୁମକୁ କହିବାକୁ ପଡ଼ିବ, ବହୁତ ବକ୍ତା ଅଛନ୍ତି ସାହସ କରନ୍ତିନି କହିବା ପାଇଁ, ହଁ ବୁଝିଲ ବହୁତ କିଛି କହିବା କହିନି ନା ଭାଇ କ୍ଲାସ୍ ଦେବାର ନାହିଁ, କଳକଣ୍ଠ କିନ୍ତୁ ସାହସ କରି ଗୁରୁଦେବଙ୍କର ଆନୁଗତ୍ୟରେ କ୍ଲାସ୍ ଦେଉଥିଲେ, ଏବଂ ଅଫକୋର୍ସ ଟିଲ୍ ଦ ଏଣ୍ଡ ଅଫ୍ ହିଜ୍ ଲାଇଫ୍ ଆଇ ଲଭ୍ ହିଜ୍ କ୍ଲାସ୍, ହି ଅଲୱେଜ୍ ସ୍ପିକ୍ ଅନ୍
शास्त्र मे नॉट बी आजकल जो मॉडर्न स्टाइल नुहे बट बेस्ड ऑन शास्त्र से प्रश्न रेज कले केमी ए सब ऋण रू के मुक्त हो मो प्रश्न फिर ब्लंट था कौन जड़े मो मु ब्लंट उत्तर प्रश्न करी जड़े जो मनीषटे मारिकी आसी से आपण साधु को शरणागत हो गले साधु बस साधु को पचार नुए मुझे पचार मुझे से साधु बोली हाँ गुरुदेव तो हो गुरुदेव तो हाँ गुरुदेव आओ ट्राए टू अंडरस्टैंड गुरुदेव बट से जो साधु ये फिलिंगस बर्तमान जो आस साधुर पोजिशन कौन से ना बस गुरुदेव आई लव हिम दैट्स ऑल हिज बॉडी लैंग्वेज हिज बॉडी एवरीथिंग गुरुदेव बट आई एम नॉट आस्किंग दिस क्वेश्चन टू गुरुदेव आई एम सिंपल आस्किंग टू कड़कन प्रभु दैट हाउ यू से दैट जो लोकटा मनीष मारिकी आसी सी आसी आप शरणागत हो इसकन जॉइन कर सब कटिज पुलिस छाड़ दबू कड़कट प्रभु उत्तर दे पारे से इमिडिएटली गुरुदेव स्नैच दैट क्वेश्चन एंड आंसर इट कौन गुरुदेव आंसर दे थे यस आंसर इज यस यू विल बी फ्री फ्रॉम ऑल डेट्स केमिति हाउ यस वेरी क्वेश्चन जन को मारिके आसी जन हत्या करके आब हत्या करके आधुधर साधु तो शरणागत देवे साधु तक सांगे बसई दे कि फोन को रिंग करदे पुलिस को रिंग करदे नहीं जा साधु पक्ष के रखिए जदि रखिले साधु अधिकार अच्छे पावर अच्छे भगवान भक्त से ही कैन ट्रांसग्रेस एमी एवरी रूल्स एंड रेगुलेशन दिस मेटेरियल वर्ल्ड सब जदि से ग्रहण करगले यस आई एक्सेप्ट यू आज माय डियर साहेब देन व्हाट विल हैपन राइट तार तो नुहे पुलिस आस कह नाई हत्या कर तक छाड़दे हम तार तो नुहे साधु टेक्स हिज रिएक्शंस साधु टेक्स आउट ऑल हिज रिएक्शंस ही मे गो टू जेल नाउ ही विल फेस द कॉन्सिक्वेंस माने जो प्रोसीड्यूर अच्छी फेस करिवो अंडरस्टैंड दैट इज ओनली आउटवर्ड इन ओनली अपारेंट But inwardly, he was already taken by the spiritual master. His reactions, the karmic reactions, he may go to the jail. But in the jail, because you have done something, you have to face it. Bhavane Bhagavad Gita re sastra dhar koi ve. Jo bane suchitam, suchinam simatam ge hai, jogo bhrashto, abhijayat. Once you have fallen, suppose at this age, or any, we all, we commit some mistake, do you think punishment will not come? Tell me, yes or no? Yes. But that doesn't mean your bhakti yoga is finished. No, punishment may come outwardly. It's only outward. But Lord takes away devotees all reactions. Right? Bolchol kotha na. तेणु से जेल जापे कि जेल रे तार चेतना नष्ट हेनी राधा तार चेतना धीरे धीरे से भजन करप कर से एकादशी कर खाद्य न मिलला फास्टिंग कर कठोर तपस्या कर तार जो कर्म करता से कर्म तो साधु सब नहीं जाइंट बर्तमान हि इज नाउ फ्री टू डू हिज साधना हि हि विल आफ्टर 10 इयर्स अफ धर 20 इयर्स अफ प्रिजन है 20 इयर्स पर गोटे हाई क्लास डिवोटी बाहर से जेल रू आस हाई क्लास डिवोटी मीनस हाई कॉन्शियसनेस रे से फेर अपारेंटली से जेल जाइला हाँ कि ना दिस इज द आंसर इस मैंने आई अंडरस्टूड दैट वे गुरुदेव सिंपली इतनी कही थे यस क्लास शेष करते पचारे हाँ सिंपली ही आंसर यस ही विल बी फ्री फ्रॉम ऑल रिएक्शंस बट देन That time I couldn't understand. Now I understand. Yes, how? Sadhu says yes, but how? This is the... Okay, two things. You may get apparently punished, but actually you are free from all reactions. Now your consciousness starts to be purified. And whatever Bhagavad Gita, Bhagavatam, chanting, Ekadasi Vrata, whatever we are doing, only to purification.
only if you purify our existence. And when that existence being purified inside the jail, what is the wrong? What is the problem? Okay? He's getting. He's getting. You are in a prison, he's also a prison. You are in a prison, he is also in a prison. For your crime, Lord has mercifully given out this prison. But his crime he has done here, that is why this government, so narrow government, giving say narrow cell. Lord is so broad, Lord has given a universe. But that's our cell. You can get the description of the cell in the second canto of Bhagavatam. That is a cell. You are put in cell. And this body is also a cell. You are in prison house. He is also in prison house. They are same thing. Same bondage. Same suffering. Understand? Okay? Got the answer? You are suffering, he is suffering. He is suffering by this government, you are suffering by the Krishna's government. Bhagavan's government. ତା'ର ଆଉ ଗୋଟେ ସୁନ୍ଦର କଥାଟେ ଥିଲା ମୁଁ ଭୁଲିଗଲି ସେଇଟା ବହୁତ ଥର ମନେ ପକାଉଥିଲି ଜଣେ କବି ଗୋଟେ ସୁନ୍ଦର କଥାଟେ କହିଥିଲେ ସେ ଢଗଟା ଭୁଲିଗଲି ସେ ହେଉଛି କ'ଣ କି ଭଗବାନ ଗଛ କରିଛନ୍ତି ପକ୍ଷୀମାନଙ୍କର ନିଡ କରିବା ପାଇଁ ନିଡ ନିଡ ପକ୍ଷୀ ନିଡ କରୁଛି ଗଛରେ ପଶୁ ପକ୍ଷୀ ସବୁ ଏତେ ସୁନ୍ଦର ଭାବରେ ପଶୁ ପକ୍ଷୀ ଜଙ୍ଗଲରେ ରହୁଛନ୍ତି ପକ୍ଷୀମାନେ କେଡ଼େ ସୁନ୍ଦର ସୁନ୍ଦର ସବୁ ବସା ବାନ୍ଧୁଛନ୍ତି ଗଛର କୋରଡ଼ରେ ରହୁଛନ୍ତି ଏତେ ଝଡ଼ ତୋଫାନ ହେଉଛି କାହାର କିଛି ଅସୁବିଧା ହେଉନି ଇଏ ହେଉଛି ଭଗବାନଙ୍କ ସୃଷ୍ଟି ଇଏ ଜେଲଖାନାଟା ସେହିପରି ଏଠି ସମସ୍ତେ ସୁଖରେ ଅଛନ୍ତି ଜେଲଖାନା ହେଲେ ବି ସମସ୍ତେ ସୁଖରେ ଅଛନ୍ତି କିନ୍ତୁ ଏଇ ସରକାର ଯେଉଁ ଜେଲଖାନା ସେଠି ସମସ୍ତେ ଦୁଃଖରେ ଅଛନ୍ତି ତା'ର କହିବାର କବିଙ୍କର କହିବାର ହେଉଛି ସେ ଏନିଥିଙ୍ଗ ମେଟେରିଆଲ ଫୁଲ୍ ଅଫ୍ ସଫରିଂ ବଟ୍ ଦୋ ଇଟ୍ ଇଜ୍ ମେଟେରିଆଲ ଗଡ୍ ବାଇ ଗିଭିନ୍ ବାଇ ଗଡ୍ ଗିଭିନ୍ ବାଇ କ୍ରିଷ୍ଣା ଇଟ୍ ଇଜ୍ ଅଲୱେଜ୍ ଫୁଲ୍ ଅଫ୍ enjoyment. A bird is enjoying, no doubt. Flying. Akash padichi, nahi? But no doubt he is in cell. Okay? Any question? We end Bhakti Yoga today. Buddhi Yoga. That is Buddhi Yoga 2, 39 to 53. Bhagavad Gita, second chapter, 39 to 53. Buddhi Yoga is explained. We will see next 54 Bhagavan Kaun Kuchati. 54 to 72, last. So categorize it. So 39 Buddha, the Buddhi Yoga, Buddha, the 39 to 53, Barambar Padla, Buddhi Yoga, clear. Right? Yeah. Any question? Please ask. ଗୀତାର ମହାତ୍ମ୍ୟ ରହିଛି ଗୀତାର ମହାତ୍ମ୍ୟ ରହିଛି ଏକାଦଶୀରେ ମହାତ୍ମ୍ୟ ରହିଛି କିନ୍ତୁ ଭକ୍ତଟେ ସେ ଏକାଦଶୀର ମହାତ୍ମ୍ୟ ପଢ଼ିକି ଇନ୍ସପାଇରେସନ୍ ହେଉନି ଇନ୍ସପାୟାର୍ଡ଼ ହେଉନି ମହାତ୍ମ୍ୟ ରହିଛି ମହାତ୍ମ୍ୟ ରହିଛି କିନ୍ତୁ ଡିଭୋଟି ଇଜ୍ ଓନ୍ଲି ଅବଜର୍ଭିଂ ଏକାଦଶୀ ବିକଜ୍ ଟୁଡେ ଆଇ ହାଭ୍ ଟୁ ଫାଷ୍ଟ ଫ୍ରମ୍ ଫୁଡ୍ ଫର୍ ଦ ପ୍ଲେଜର୍ ଅଫ୍ କୃଷ୍ଣ କୃଷ୍ଣ ପ୍ରୀତି ଅର୍ଥେ ଭୋଗ ତ୍ୟାଗ ଦ୍ୟାଟ୍ସ ଅଲ୍ କୃଷ୍ଣ ପ୍ରୀତି ଅର୍ଥେ ଭଗତ୍ୟାଗ ତା ମନରେ ରହୁଛି ମୁଁ କୃଷ୍ଣଙ୍କୁ ଭୁଲିକି ଭୌତିକ ଜଗତକୁ ଆସିଛି ମୁଁ ମୋ ପ୍ରଭୁଙ୍କୁ ଭୁଲିଥିବାରୁ ମୁଁ ଏ ମୋତେ ଇଏ ତପସ୍ୟା କରିବାକୁ ପଡ଼ିବ ସେ ତପସ୍ୟା ଫଳରେ ହୃଦୟରେ ଏଠା ଭଗବାନ ଅଛନ୍ତି ସେ ଦେଖିବେ ଯାହା ହଉ ସେ ମୋତେ ଭୁଲିକି ଖୁସିରେ ନାହିଁ ସେ ତପ ଆଚରଣ କରୁଛି ଖାଇବାଟା ସେଦିନ ଖାଉନି ମାନେ କ'ଣ ତାର ସବୁଠୁ ଆଟାଚମେଣ୍ଟ ଜିନିଷଟା ସେ ତ୍ୟାଗ କରୁଛି ତାର ଫୁଲ୍ ଆଟାଚମେଣ୍ଟ ରହିଛି ଖାଦ୍ୟ ପ୍ରତି ଅନ୍ନଗତ ପ୍ରାଣ ଏଇଟା ସେ ଖାଦ୍ୟଟାକୁ ତ୍ୟାଗ କରିଦେଉଛି ସେଇ ଦିନଟା ପାଇଁ ଦେନ୍ ଲର୍ଡ଼ ଇଜ୍ ସିଟିଂ ଇନ୍ ଦ ହାର୍ଟ ହି ଅଣ୍ଡରଷ୍ଟାଣ୍ଡ ଓକେ
he is doing it for me. That means he is calling for me or he is crying for me, something like that. Similarly, everything. So brahmachari rahuchi. So there are vibhaha kari, but brahmachari high life dedicate kar dauchi. The same thing. I have done a lot of nonsense, no more nonsense. Let me give my life. Concept how you let me go for the Lord. Let me sacrifice for the pleasure of Lord. Understand? Eppari noy je ame khadya chhadi dau tyag kar dau je ki bhagwan kichi labh hoi jauchi ki tangar kichi kheti ho se katha nahi. But only thing is that we are purifying our existence. Se lagi tapo acharan kare hoche जप सेमती मन के चंचल मन कौन कौन के कौन मन कौन नहीं कि नहीं कौचे ना नहीं मन कौन कौच गोटे कह लाज लगे से मन कथा कह मुह देखा भी हाँ मनटा कौन कहूँ यदि क्या कह सक कौन मान मुह छेप भी पक मनटा एड़ी दुष्ट यदि क्या रियलाइजेशन ना भाई आसव अपेक्षा कर आसो से रियलाइजेशन यदि भजन कर भजन नक तो स्रोत भितर रजन बस भजन कले कल रियलाइजेशन आस यदि भजन मूल जे भजन करते रियलाइजेशन आस क्या से स्रोत तो रहा से स्रोत भाषा चल जाए रियलाइजेशन यदि स्रोत को अटक चाहिए देख स्रोतर बलटा के स्रोतर शक्ति के अटकैक चाहिए से जान स्रोतटा के पावरफुल राइट मनटा को से संजत करने को चाहिए से देख मनटा के पावरफुल आ मन को छाड़ दौर पवन भाया देन आ मन संजत कह से कौन जान मन विषय राइट तेणु भगवान कहले मनमना भगवान कहना बुद्धि जो आस ये बुद्धि आसे से सब से मनमना मन कहे से बुद्धि बुझाए मन बुद्धि अहंकार सबूत मन मना भव मो विषय चिंता कर कारण आम सब विषय चिंता करख्या करूँ बहुत कथा अच्छी जो रियलाइज कर बड़ी भक्ति जो आगे जो बुझ यही कथा भल कि बुझा पड़े मन माइंड इज सो व्हाट गिव मी द वर्ल्ड माइंड इज भगवत गीतार कह माइंड इज चीटा यस लाइक गुरु महाराज कहते ऑलवेज इन वॉचफुल मूड व्हाट माय माइंड इज प्रॉम्प्टिंग मी ऑलवेज इन गार्ड व्हाट माय माइंड इज टेलिंग मी राइट इट्स डिफिकल्ट नॉट सो इजी बापा नॉट एट ऑल इजी टू कंट्रोल द माइंड एट द डेड ऑफ द नाइट निद भांगी जीव बुझ भल लगे एट द डेड ऑफ द नाइट निद भांगी जाएगा सब मन पड़ो बहुत कथा अच्छे तेणुक सब दैनमयी प्रार्थना बहुत बड़ कथा मुझे चाहूनी सब समय हो केवल प्रार्थना भगवान पाखे पाद पद्म दैनमयी प्रार्थना आस धीरे धीरे तो भागवत पढ़ो जो आस भगवदगीता सरु देख खाली प्रार्थना तो भागवत कौन ओनली प्रेयर्स भागवत इज फुल अफ ओनली प्रेयर्स नथिंग एल्स ओनली प्रेयर हे प्रभु रक्षा कर आउ किछ नै भागवत आउ किछ नै भागवत कौन सी तत्व नै केवल गोटे तत्व हे प्रभु रक्षा कर बस भासीगली भव जले रक्षा कर हाँ कि नै यस इफ आई एम रॉन्ग यू कैन से नो प्रभु यू आर रॉन्ग मेनी श्लोकस आर देयर मेनी व्याख्यान आर देयर वेरी सो वन देयर स्टोरीज आर देयर डिफरेंट टाइप्स ऑफ श्लोकस आर देयर नैरेशंस आर देयर यस गज प्रार्थना शिवजी प्रार्थना प्रचेतास प्रार्थना इंद्रस प्रेयर्स सुरभिस प्रेयर्स ब्रह्मास प्रेयर्स कुंतीस प्रेयर्स उत्तमास प्रेयर्स प्रहलादस प्रेयर्स ध्रुव महाराज शब्द प्रेयर केवल प्रार्थना केवल भगवान को कौन प्रार्थना छा कहीं कारण बद्धजीव किसी करपर भगवान को इच्छा हेल्ले हाँ कृपा ओके okay?
गुरु परंपरा तो ब्रह्मा अच्छा से भी तो भगवान डाकू भी कृष्ण दे भक्त भक्त नो डाउट इज अ डिवोटी महाजन अल्सो महाजन किंतु ब्रह्मांकर गोटे कौन से जो जीवटे से तो भाया शास्त्र कहते ब्रह्मा हूँ जन जीव साधारण जीव नुहति किंतु साधारण कार्य असाधारण कार्य कर हायर पोस्ट मिली राइट हाँ जमी खोर्धा डिस्ट्रिक्ट कलेक्टर तोरी भाई पिलाटा ना ना हाँ तो गोटे यंग टोगाटा ना आयस पाई डिस्ट्रिक्ट कलेक्टर होमती हाँ तपस्या कर ब्रह्मपद पाई हाँ से जानते भगवान को जानूं सब ज्ञान अच्छी वेद ज्ञान अच्छी भगवान कृपार सब अच्छी स्टिल इल्यूजन भितर बिकज इज अ लिविंग एंटिटी इज अ मेटेरियल वर्ल्ड एंड होल थिंग ही इज डिजायर इज देयर ही हैज ए What is that desire? That I will be the controller of this universe. That is why Lord has given him that post, Brahma. Now you control and you face also asuras. Asuras. IAS officer collector hele bhi taku naksal badi nahi hoju ta nahi. अड़ुआ पढ़ुले देखा गोटे फिल्म में गोटे कलेक्टर टा को किसी नक्सल बेड़ी जाइए से कलेक्टर कौन तो जान मुखी से गोटे नक्सल पशे ठिया टोगाड़ा गोटे बंधु गोटे डीह मारिक तू जी ही था बे से बिचारा कलेक्टर कौन कर दि चार डी खाईगला जो चुप होगा आउ कि कहलानी क्या बेसी कहले बेसी माड़ खाइबू उपाय रेस्क्यू करागला सत्य घटना यहाँ ना रेस्क्यू करागला किंतु कौन है तेनाली जगत जहाँ जी पावरफुल कौच से खाली भगवान को दया अच्छे पावर तमाम अच्छे टिके दया खसीज भगवान टिके दया खसीज से को गुण को रही ओके गॉट इट ब्रह्माजी ऑल्सो इज इन रिलीजन बिकॉज ही हैज अ डिजायर टू कंट्रोल द यूनिवर्स एंड देयर बाय ही इनवाइटेड सम व्हाट आई विल से ब्रह्माजी इनवाइटेड सम ब्यूटिफुल कीड़ास दैट इज नॉट भक्त मान को शिक्षा दि जा महाप्रभु मूल रू शिक्षा रही न धनम न जनम हृदय भितर आम कामना था जहाँ था कि प्रार्थना मूल रही प्रत्येक दिन सन्दा बेले घोरी घोरी गाच कौन न धनम न बापा न धन न जन्म न सुंदर न कविता बापा रे बापा ये तो होगा शुद्ध भक्ति येगला जो भक्त मैंने गाँव मन मन मुझे हसुता है कही तो गाइब रटव कहुई बेग भाया रट न धनम न जनम न सुंदरी न कविता बा जगदीश काम हुए मब जन्म निश्वरी भवता भक्ति शारदी आस मंगला आरोप पिछड़ा तू कौन कहूँ कि समथिंग लाइक दैट गाई तू कौन कहूँ गोटे मत गोटे भक्त को शुणु कौ से कौन से कौच मु मंदिर क्या केयार कैन मंगलारती आस न धन ऐ धन ऐ तुणा दबी सुनी चेन तोर रिप सही सुना गायक आसूस ठीक रूम बाहर मंदिर बाहर को आस कौच तार गोटे कन्वर्सेसन हो गए भक्त सहित ताको कौच मु मंदिर क्या केयार कैर ना समथिंग लाइक दैट मो कान पड़ला जाऊँ मो कान पड़ला ठीक अच्छे समय लगे तुम बुझापे से कहला महाप्रभु तथा जहाँ भी महाप्रभुं धारा होची अनकम्प्रमाइजिंग दिने ना दिने तुम्हें बुझ
এই না ধনম না জনম না সুন্দরী না কবিতম এটা হচ্ছে পরফেক্ট এডিশন। ব্রহ্মাজী মধ্য এথিপাই কাঁদুচন্তি যে মু কাহিকি ব্রহ্মপদ লাভ কলি, ইন্দ্র বি কাঁদুচন্তি কাহিকি মু ইন্দ্রপদ লাভ কলি, শিবজী বি কাঁদুচন্তি মু কাহিকি শিবজী পদ লাভ কলি মতে এই পদ, উদ্ধব বি কাঁদুচন্তি সব কাঁদুচন্তি মতে আমার এই পদ দরকার হোক না। এসব ভাগবতরে আছে পড়ব ভাগবত রিলিজ, ভাগবত রিলিজ করব কিন্তু গীতাটা হচ্ছে কোণ একাডেমিক স্টডি, গীতা রিলিজ করব টিকি ডেরি যেতলে ভাগ টিকি উন্নত করে দেন ইউ রিলিজ ভগবত গীতা। এই গীতা বর্তমান বুঝিয়া পড়ব তুমি, হ্যাঁ ইউ হ্যাভ টু গো ইন টু ইট অ্যান্ড স্টডি ভগবত গীতা জস্ট লাইক ইউর টেক্সট বুক, হ্যাঁ জস্ট লাইক ইউর টেক্সট বুক ইউ হ্যাভ টু রিড ইট অ্যান্ড আন্ডারস্ট্যান্ড। ওয়ান্স ইউ আর ইন ভগবত গীতা দেন ইউরস দেন ইউ রিলিজ রাইট। নাও আই এম রিলিজিং ভগবত গীতা মোর অ্যান্ড মোর মোর অ্যান্ড স্পিক মোর আই এম রিলিজিং, কিন্তু ইনিশিয়ালি কষ্ট টিকিয়ে হব ওকে গট ইট। সো ব্রহ্মা ইজ এ বদ্ধ জীব কিন্তু আম ভা নুহতি নট লাইক অস বট ইজ এ কন্ডিশন সো, ইন্দ্র ইজ নট লাইক অস বট ইজ এ কন্ডিশন সো রাইট ইয়েস বট আওয়ার মহাপ্রভু শিক্ষা অনুসারে আওয়ার এম ইজ টু গো আউট ফ্রম দিস পায়স অ্যান্ড ইম্পায়স সার্কল দ্যাট ইজ কল্ড কর্ম চক্র বুদ্ধি যোগ, বুদ্ধি যোগ মাধ্যমে ইয়াত্রু উর্ধ্বকে আসা। জয় শ্রীল গুরু মহারাজ কি, শ্রীল প্রভুপাদ মহারাজ কি, সমবেত গৌর ভক্তবৃন্দ কি, দায় গৌর প্রেমানন্দ হরে কৃষ্ণ। জয় শ্রীল গুরু মহারাজ কি, জয় শ্রীল প্রভুপাদ মহারাজ কি, জয়।